नमस्कार। गोटे जनमंगलकारी राष्ट्र रे राज्यर विकास सहित विकास सोपान सीढ़ीर शेष पहाचरे जो लोकटे अच्छी प्रति लोकर मौलिक सुविधा सुजोग बा मौलिक सुविधा पूरण करिबा ये होछि राज्य सरकार को दायित्व। 20 वर्षर ये बीजेडी सरकार 20 वर्षर जो प्रतिश्रुति पालन करिछंती तो केते पालन करिछंती ना प्रतिश्रुति प्रतारणा साजिछि। विभिन्न मैनिफेस्टो रे जो प्रतिश्रुति देइथिले राज्यवासी को से प्रतिश्रुति पूरण करिछंती तो सरकार आउ तार हिसाब निकास पाई आज ठारु अर्गस आरंभ करुछि जवाब मागुछि ओडिशा। एठी ओडिशावासी प्रश्न उठेबे आउ तार माध्यम साजिबो आमे अर्गस साजिबो माध्यम आउ से प्रश्न पहुँचेबो राज्य सरकार को पाखरे। ए प्रश्न करिबो जे काही कि आपण धोखा देइछंती राज्यवासी को। आज प्रथम एपिसोड आमे आरंभ करुछु प्रभु अलारनाथ पीठरु। मु आसी पहुँचिछि ब्रह्मगिरी रे आ मो सामनारे प्रभु अलारनाथ पीठ सेठी दर्शन करिबा परे मु लोकंक पाखरे आसिकी पहुँचिछि। एमाने सबु प्रतारित होइछंती धोखा खाइछंती आउ धोखा खाइछंती आवास योजना रे धोखा खाइछंती फनी सहायता रे। आवास कथा जदि कहिबा राज्य सरकार को स्लोगान थिला बीजेडी रो स्लोगान थिला जे बन्या बात्या को नाही डर मुंड उपरे पक्का घर। किंतु एमानक मुंड उपरे पक्का घर नाही एबे भी पॉलिथिन पर तले जीवन बितुछि। फनी गला फाइलिन गला फनी गला ए पर्यंत सहायता पाइलेनि एमाने आउ एकाठी होइछंती तांको गुहारी सुनैबे केही सुनु नांती। अर्गस माध्यम साजिबो आउ प्रश्न पचारिबो राज्य सरकार को आउ सेइथि पई जवाब मागुछि ओडिशा आज ब्रह्मगिरी रु। आ मो सहित जोड़ी हेबे मो सहयोगी कालुचरण साहू जे ब्रह्मगिरी रो अर्गस रो प्रतिनिधि विभिन्न समय ए प्रसंग को राज्यवासी को सामना को आनिछंती। एठी जो माने अछंती से माने समूह ब्रह्मगिरी रो विभिन्न ब्लॉक रु आसीछंती विभिन्न पंचायत रु आसीछंती। आपण देखंतु किभळी भावे महिला माने वृद्ध माने विभिन्न वर्गर लोक एमाने सबु ए अभिजोग आनिछंती जे तांकु सहायता मिळुनी तांकु जहां प्रतिश्रुति दिया जायथिला ताहा मिळुनी। कार्यक्रम आरंभ करिबा मु प्रथमे रिएक्शन नवा पई चाहिबी। एति किछि महिला भी अछंती तांकर रिएक्शन आरंभ करिवे। आपणक भौणी आपणक ना कोण सोनी लंका कोठो आछंती आपण ब्रह्म काठवाळी रु। कोण हिछ आपणकर हमर घर भांगीछि हमकु घर दउनादि केबे घर ए फनी रे घर भागीछि। एबे आपण केमति रहउछंती के पालो घर रहइछु वर्षा हले सेमजी पालो घोडेई रहउछु। शीत हले सेमजी रहउछु। छोटो पिला भी अछंती केमति सब चलउछु सेमजी का दुख अभाव अनंतन रे दिन नउछु। काकु जणइछंती तहसीलदार से जणइछु अरे किजन केही सुनु नांती केही जणा भौणी का कथा सुनंतु केही आंक कथा सुनु नांती। तहसील ऑफिस जाइछंती घर भांगी जाइछि अरे बागु भी जाइछु केही सुनु नांती। आउ जणे मौसी अछंती मौसी आपण का नाटा के कोंतु स्वामी नहांती स्वामी एक्सपायर करती घर बोली कहले गोटे मटी कुड़िया कम बुझल तो मानते मगि जाचिक चलुंत गोटे झीओटे कहीं नहां आम गाँ गहल मगि जा खाया किसी कहतु मौसी ना कौन कही पार ये तो अच्छा ये कितु किसी घर पाई मुझे किसी मिलला ना मु दांड रे भिक मांगिक खाऊ मो घर द्वार भागि मुकिरी गला मु 10 पुग मु टंका पैसा कोड़े किसी पाइले ना मुझे गोटे पिले को पाठ पढ़ाई मुझे टंका 10 पैसा मैं टंकाटे पैसा मतलब कोड़े मिललानी आगे मैं मुझे पंकर कादर मटे दुखे मो पा के कटे मुझे पालू घर भांगा पलिथिन पक घर अच्छा सरकार किसी साहय कर किन सरकार कहउछन आमे घर देइछु बोली समस्तनकु ना सरकार काहाकु देछथिन ना आमु देइनांथि आपण माने जाकि जणैछथि वीडियो को प्रशासन को जिल्लापाल को तहसील ऑफिस रासी तहसील ऑफिस आरे ऑफिस रे सब जणैछु केही सुनलेनी ना आपण माने स्ट्राइक भी करथिले स्ट्राइक आंदोलन करछन जणैछन केही सुननांथि आगे आउ जणै भौणी अछथि आपण को ना कोन जिल्लापाल को मोर नमस्कार राज्य सरकार को मोर नमस्कार ओडिसा वासी को मोर नमस्कार। मु होची मामिना प्रधान राहाडमल पंचायत रो गौड़िया घाईर मु जणे महिला मु आसी कि मोर अनुरोध जणेपी मोर दि बखरा घर भांगिकी माटी रे मिसी जाइछि से राज्य सरकार आखिरे कौन पलक पड़ जाइछि से जानिबा दरकार
ଯେ ଗରିବ ଲୋକମାନେ କେମିତି ତାଙ୍କ ସହାୟତା ପାଇବେ ସିଏ ସେ କଥା ନ ଦେଖିକିରି ଆରାମସେ ଆଖି ବୁଝିକିରି ଶୋଇଛନ୍ତି ତାଙ୍କୁ ଉଠାଇବା ପାଇଁ ଆମେ ରାଜ ରାସ୍ତାକୁ ଓହ୍ଲେଇ ଆସିଛୁ ଆପଣ ଘର କେବେ ଭାଙ୍ଗିଲା ଫନିଠୁ ଭାଙ୍ଗି ଚାଳ ଘର ଥିଲା ଆମର ଆଜବେଷ୍ଟ ଘର ଥିଲା ଭାଙ୍ଗିକିରି ସବୁ ଭାଙ୍ଗିକିରି ଯାଇଛି ଆମକୁ 5,200 ରାଜ୍ୟ ସରକାର ଦେଇଛନ୍ତି ତାକୁ ଆମେ ନେଇ କ'ଣ କରିବୁ ତାକୁ କ'ଣ ନେଇ କତା କିଣିବୁ ନା ବତା ବାଉଁଶ କିଣିବୁ ପୁରା ଘର ଭାଙ୍ଗି ଯାଇଛି ପୁରା ଘର ଭାଙ୍ଗି 95,000 ପାଇବା କଥା 95,000 ଟଙ୍କା ପାଇବା କଥା ଆଉ ସିଏ ଆମକୁ 5,200 ଦେଇଛନ୍ତି ଦିବଖରା ଘରକୁ ବଖରାଟା ଘରରେ କେତେ ଲାଗୁଛି ପ୍ରଶାସନ ଯାଇକିରି ଦେଖନ୍ତୁ ଦରକାର ପଡ଼ିଲେ ଆମେ ଆଇନ କି ନବାକୁ ହାତକୁ ନବାକୁ ପଛାଇବୁ ବର୍ଷା ଖରାରେ କେମିତି ଚଳୁଛନ୍ତି ସେମିତି ଚଳୁଛୁ ଛୋଟ ପିଲା ଥିବେ ଛୋଟ ପିଲା ଥିଲେ ଆ ତା ଘରେ ଯାଇକିରି ରହୁଛୁ ଆଉ କ'ଣ କରିବୁ ଓକେ ଓକେ ଆଉ ଜଣେ ମାଉସୀ ଅଛନ୍ତି ମାଉସୀ ଆପଣଙ୍କ ନାଁ କ'ଣ କେଉଁଠୁ ଆସିଛନ୍ତି ଆପଣ କ'ଣ ହେଇଛି ଆପଣଙ୍କର ଘର ଭାଙ୍ଗି ହେଲା ଫନି ପଇସା ଅଧେ ଦେଇଛନ୍ତି ଅଧେ ରଖିଛନ୍ତି ଆପଣଙ୍କର ଘର ଭାଙ୍ଗି ଯାଇଛି ପଲିଥିନ ପାଳିକି ଚଳୁଛନ୍ତି ବର୍ଷା ଫର୍ଷା ହେଲେ ଆପଣ ତ ହଇରାଣ ହଉଥିବେ ସ୍କୁଲ ବାରଣ୍ଡାକୁ ଯାଉଛୁ ସ୍କୁଲ ବାରଣ୍ଡାକୁ ଯାଉଛୁ ଆଉ କିଏ କିଏ ଅଛନ୍ତି ଘରେ ଘରେ ପୁଅ ମାନେ ଅଛନ୍ତି ବୋଉ ନାତି ନାତୁଣୀ ସମସ୍ତେ ଏମିତି ହଇରାଣ ହଉଛନ୍ତି ହଁ ଏଠି ବା ପଲିଥିନ ପଡ଼ିଛି ଏଠି ଫାଡ଼େ ଘର ଉଡି ଯାଇଛି ଏଇ ଘର ଆପଣଙ୍କର ଟିକେ ଜୁମ୍ କରିକି ଦେଖାନ୍ତୁ ଦୀପକ ଯେ ଯୋଉ ଘର ଏ ଏ ଘର ଏପଟ ଘର ଏ କୋଠା ଘର ନୁହଁ ଏପଟ ଘର ପାଖରେ ଯୋଉ ଏ ଯୋଉଠି ପଲିଥିନ ଲାଗିଛି ସେଇ ଘର ଓକେ ଓକେ ଦୀପକ ଆଉ କିଛି ରିଆକ୍ସନ ନବା ଆଉ କିଛି ରିଆକ୍ସନ ନବା ଯେଉଁଭଳି ଭାବେ ଆପଣ ଶୁଣୁଛନ୍ତି ଯେ ଆବାସ ଯୋଜନା ଯେଉଁ ଆବାସରେ କୁହାଯାଉଛି ଯେ 2014 ମାନିଫେଷ୍ଟୋରେ ରାଜ୍ୟ ସରକାର ଏସ୍ ବିଜେଡ଼ି ଏ ପ୍ରତିଶ୍ରୁତି ଦେଲା ଯେ 2019 ସୁଦ୍ଧା ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ଥିବ ଯଦି ପକ୍କା ଘର ଥିବ ତାହେଲେ ଏମାନଙ୍କ ମୁଣ୍ଡ ଉପରେ କାହିଁକି ପକ୍କା ଘର ନାହିଁ ଏମାନଙ୍କ ପାଖରେ ଚାଳ ଘର ଥିଲା ଫନି ଉଡ଼େଇ ନେଲା ଆଉ ଫନି ପରେ ବି ସେଇ ଅବସ୍ଥା ମୁଖ୍ୟମନ୍ତ୍ରୀ 2 ଥର ଚିଠି ଲେଖିଲେ 5,00,000 ମାଗିଲେ ତାପରେ 14,00,000 ମାଗିଲେ ଯଦି ସବୁ ଘର ପକ୍କା ଥିଲା ତାହେଲେ 14,00,000 ଘର କାହିଁକି ମାଗୁଛନ୍ତି କେନ୍ଦ୍ର ସରକାରଙ୍କୁ ସବୁ ତ ପକ୍କା କରିଦେଇଛନ୍ତି ଇଏ କେବଳ ମିଥ୍ୟା ପ୍ରତିଶ୍ରୁତି ଆଉ ପ୍ରତାରଣା ଆଉ କିଛି ରିଆକ୍ସନ ନେବା ମାଉସୀ ଆପଣ ଆପଣଙ୍କ ବୟସ କେତେ ଆପଣ କ'ଣ ପାଇଁ ଆସିଛନ୍ତି 70 ବର୍ଷ 70 ବର୍ଷ ଆଜ୍ଞା କ'ଣ ହେଇଛି ଆପଣଙ୍କର ମୋର ବନ୍ୟାରେ ଘର ଭାଙ୍ଗିଗଲା ପଲିଥିନ ଖଣ୍ଡେ ମିଳିଲାନି 5 ଗାଈ ଗର୍ଭ ଗାଈକି ଥିଲେ ଯେ ସିଏ ବି କିଏ କୁଆଡ଼େ ନେଇଗଲେ ଘର ଭାଙ୍ଗିବାକୁ ଗୁହାଳକୁ ଦେଇଗଲି ଦେଲେନି ଆଜ୍ଞା ଆଉ ଫନିରେ ଘର ଥରେ ପାଲ ଫାଲ ପକାଇକି ରଖିଥିଲି ପାଲ ସେଥିରେ ମିଳିଲାନି ଏଥିରେ ପାଲ ଫାଲ ଖଣ୍ଡେ କିଣିକି ରଖିଥିଲି ସେ ବି ଉଡ଼ିଗଲା 8 ପଇସା ମୋତେ ଦେଲେ ମୁଁ ତହସିଲ ପାଖକୁ ଆସିଲାରୁ ସେ କହିଲେ ତମର 3,000 ଦିଆହେଇଛି ଦେଖିଲା ବେଳକୁ 3 ନାହିଁ ଆପଣ ପାଇନାହାନ୍ତି ମାନେ ଆପଣଙ୍କ ନାଁରେ ଆଉ କାହାକୁ ଦେଇ ଦିଆଯାଇଛି ଆପଣ ପଇସା ପାଇନାହାନ୍ତି ମୁଁ କିଛି ପାଇଲିନି ତାପରେ 10,000 ମାଗିଲେ ସେଠି 10,000 ମୁଁ କହିଲି ମୁଁ କେଉଁଠୁ ଆଣିକି କିଏ ମାଗିଲେ 10,000 ସେ ୱାର୍ଡ ମେମ୍ବର ଏସବୁ ମାଗିଲେ 10,000 ମାଗିଲେ ଘର ପାଇଁ ପଇସା ଦେବେ ହଁ ସେଠି ମୁଁ ତ ମୋ ପାଖରେ ପଇସା ନାହିଁ ମୁଁ କେଉଁଠୁ ଦେବି ଏବେ ହଇରାଣ ହଉଥିବେ ଏବେ ପାଲ ଆପଣ ଯାଇକି ଦେଖନ୍ତୁ ପାଲ ଖଣ୍ଡିଆ ପକାଇକି ଆପଣ ଘରେ ଆଉ କିଏ କିଏ ଅଛନ୍ତି ପୁଅ ବୋଉ ନାତି ନାତୁଣି ସମସ୍ତେ ହଇରାଣ ହଉଛନ୍ତି ସମସ୍ତେ ହଇରାଣ ଝିଅକୁ ପୁଅକୁ ନେଇକି ଛାଡ଼ି ଦେଇଛି ନାତିଟା ଆଡ଼ିକି ଝିଅରେ ନେଇକି ଛାଡ଼ିଛି ମନ୍ତ୍ରୀ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଇଏ ମାଉସୀଙ୍କ ବାସ୍ତବତାକୁ ଆପଣ ଫିଲ୍ କରନ୍ତୁ ଆପଣ କହୁଛନ୍ତି 27,00,000 ପକ୍କା ଘର ଦେଇଦେଲୁ ତାହେଲେ ଏ ମାଉସୀ କ'ଣ ମୋ ପରିବାରର ସଦସ୍ୟ ନୁହଁ ତାଙ୍କୁ 10,000 ମଗାଯାଉଛି ଆଉ ଇଏ ହେଉଛି ପକ୍କା ଘରର ବାସ୍ତବ ଚିତ୍ର ଯେଉଁମାନେ ଥିଲାବାଲା ତାଙ୍କୁ ମିଳୁଛି ଆଉ ଯେଉଁମାନେ ଏ ମାଉସୀଙ୍କ ଭଳିଆ ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ମିଳୁନି ତାଙ୍କୁ 10,000 ମଗାଯାଉଛି ଆଉ ଲାଞ୍ଚ ନେଇକି ଘର ଦେବ ତୁମେ ଇଏ ହେଉଛି ଯୋଜନା ଇଏ ହେଉଛି ତମ କ'ଣ ତା ଘର ସମସ୍ତେ ଓଡ଼ିଶାବାସୀ ସମସ୍ତେ ଯାଇକି ରହିବେ କୁଟା କାମୁଡ଼ିକିରି ପଡ଼ିଲେ ତହସିଲ ଶୁଣୁ ନାହିଁ ବ୍ଲକ ଯାଇ ସବୁଆଡେ ଯାଇକି କଲେକ୍ଟର ପାଖକୁ ଯାଇ ପୁରୀ 3,000 ଖର୍ଚ୍ଚ କଲି କେବେ ଶୁଣୁ ନାହାନ୍ତି ସେମାନେ ପଇସା ମାଗୁଛନ୍ତି ହଁ ପଇସା ମାଗୁଛନ୍ତି ଗାଁରେ ସରପଞ୍ଚ ଯୋଉ ୱାର୍ଡ ମେମ୍ବର ସେମାନେ ସବୁ ଦିଅ ଆମର ତ ଦୀପଗରା ଘର ପଡ଼ିଯାଇଛି ଭାଙ୍ଗି ଯାଇ ଆମେ ପାଲ ଟାଣିକି ଅଛୁ ଆଉ କ'ଣ କରିବୁ ମୋ କଥା ତ ମଜା ଛୋଟ ଛୋଟ ପିଲାଙ୍କୁ କ୍ଷୀର ଖିଆ ପିଲାଙ୍କୁ ବି ଛାଡ଼ିକିରି ଆସିକି ବାରମ୍ବାର ତହସିଲରେ ଆର୍ଆଇରେ ଅଭିଯୋଗ କରୁଛୁ ଆମ କଥା କେହି ଶୁଣୁନାହାନ୍ତି ଏମିତିକି ବହୁତ କଷ୍ଟରେ ଆମେ ଚାଲି ଚାଲି ଆସିଛୁ ଏତେ ଦୂର ଆମର ଫନିରେ ଘର ଦ୍ୱାରା ସବୁ ଭାଙ୍ଗିଗଲା ଦେବେ ଦେବେ କହୁଛନ୍ତି କିନ୍ତୁ ତହସିଲଦାର ହେଇଛି ଆମ ଗରିବ ଗରିବଙ୍କ ଦୁଃଖ ବୁଝିବାକୁ ନା ଆଉ ଆଉ କ'ଣ ବେଞ୍ଚରେ ବସିକିରି ଆମେ ପଲିଥିନ ପକେଇକିରି ଶୋଇଥିବୁ ପକ୍କାଘର ଶୋଇବୁ ଭୋଟ ଦେଇକି କାଇଁ ପୁରୀ କଲେକ୍ଟର ପାଖକୁ ନିଜେ ଯାଇକି କାଗଜ ଦେଲେ କହିଲେ ଯାଅ ବ୍ଲକ ତମକୁ ପଇସା ଦିଅ କାହିଁକି କ'ଣ ପାଇଁ
ଆମକୁ ତ ଯୋଉ ଲକ୍ଷେ 20,000 ଦବା ଆମ ଘର କରିପାରୁନୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଆପଣ ଟିକେ ଦେଖନ୍ତୁ ଯେ ରାଜ୍ୟର ଏ ମା ମାନେ ଏ ଭଉଣୀ ମାନେ କି ଅଭିଯୋଗ ଆଣୁଛନ୍ତି ଇଏ ହଉଛି ବାସ୍ତବ ଚିତ୍ର କାଳୁଚରଣ ଛୁଆ ଧରିକି ସେ ଘରେ ଶୋଇଛି ଗୋଟେ ପୁଅ ନିଶ୍ଚିତ ଭାବେ ଦୁର୍ଗା ଶେଷ ଯୋଉ ଚିତ୍ର ଆମେ ଦେଖୁଛେ ଏ ହଉଛି ବ୍ରହ୍ମଗିରି ସାଧାରଣ ଲୋକଙ୍କ ଚିତ୍ର ଏ ହଉଛି ବ୍ରହ୍ମଗିରି ବାସୀଙ୍କ ଅଭିଯୋଗ କାରଣ କାହିଁକି ନା ଏମାନେ ସରକାରଙ୍କ ଦ୍ୱାରା ପ୍ରତାରିତ ହୋଇଛନ୍ତି ଆମେ ଆଲୋଚନା କରିବା କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେଭଳି ଭାବରେ ଫନି ବାତ୍ୟା ଗଲା ଫନି ବାତ୍ୟାରେ ଯାହାକି ରାଜ୍ୟ ସରକାର ନିଜେ ମଧ୍ୟ ମାନିଲେ କି ଓଡ଼ିଶାରେ ବିଶେଷ ଭାବରେ ପୁରୀ ଜିଲ୍ଲା ପ୍ରଭାବିତ ହୋଇଛି ତା ମଧ୍ୟରେ ମଧ୍ୟ ବ୍ରହ୍ମଗିରି ତାଠୁ ଅଧିକ ପ୍ରଭାବିତ ହୋଇଛି ଆଜି ବି ପୁରୀ ଜିଲ୍ଲାରେ 2,00,000+ ଘର କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିକି ମାଟିରେ ମିଶି ଯାଇଥିବା ଖୋଦ ସରକାର ମଧ୍ୟ ମାନିଥିଲେ କି ସରକାର କେବଳ ଘୋଷଣା କଲେ ସହାୟତା ଦେବେ କିନ୍ତୁ ବାସ୍ତବରେ ଆଜି ବି ବ୍ରହ୍ମଗିରି ଅଞ୍ଚଳବାସୀଙ୍କୁ ସରକାରୀ ସହାୟତା ମିଳେ ନାହିଁ ଆଜି ବି ଏହି ହିତାଧିକାରୀମାନେ ନିଜର ସରକାରୀ ସହାୟତା ନିଜର ହକ୍ ପାଇଁ ବାରମ୍ବାର ଦାବି ଜଣାଉଛନ୍ତି ବାରମ୍ବାର ପ୍ରଶାସନକୁ ଜଣାଉଛନ୍ତି କି ସତେ ଯେମିତି ଏଠାରେ ଜିଲ୍ଲା ପ୍ରଶାସନ ଅଥବା ରାଜ୍ୟ ସରକାର ସବୁ ଜାଣିଛୁ ବସୁଛନ୍ତି ଆଲୋଚନା କରିବା ମା ଜାଣିବାକୁ ଚାହିଁବି ଆପଣ ଫନି ବାତ୍ୟାରେ କେତେ ବଖରା ଘର ଭାଙ୍ଗିଲା ଏବଂ କ'ଣ ସରକାରୀ ସହାୟତା ପାଇଛନ୍ତି ଆମେ ଭୂମି ଆମର କିଛି ନାହିଁ ପିଲାଙ୍କୁ ଧରି ଯେଉଁ ଅବସ୍ଥାରେ ପଡ଼ିଛୁ କହୁନି ତଥାପି ଆର୍ଆଇ ଅଫିସ୍ ଗଲୁ ଆର୍ଆଇ କହିଲେ ଯେ ତୁମେ ଜାଗାର ନମ୍ବର ଦିଅ ଆମେ ତ ଭୂମିହୀନ କେଉଁଠୁ ଆଣିକି ଜାଗାର ନମ୍ବର ଦେବୁ ତୁମେ ଯଦି ନମ୍ବର ଦେଇପାରିବ କ'ଣ ହବ ନହେଲେ ହେଇପାରିବ ନାହିଁ ସେଟା ଆମ ଘରକୁ ଆମେ ଆସିଲୁ ଆଉ କ'ଣ କରିବୁ ମା ଆପଣଙ୍କର କ'ଣ ଅଭିଯୋଗ ରହିଛି ମୋର ଅଭିଯୋଗ ହେଲା ଜୟ ଜଗନ୍ନାଥ ଜୟ ଜୟ ପୁରୀ ମୁଁ ଏଠି ଥିବା ଉପସ୍ଥିତ ସମସ୍ତଙ୍କୁ ନମସ୍କାର ହେଉଛି ଆପଣଙ୍କର କେତେ ବଖରା ଘର ଘର 3 ବଖରା ଭାଗି ଯାଇଛି ମୋର 5ଟା ଝିଅ ମୁଁ ଯେଉଁ ବଡ଼ ପିଲାଙ୍କୁ ଧରିକିରି ଯେଉଁ ଅବସ୍ଥାରେ ଚଳୁଛି ସେଇଟା ଭଗବାନ ଜାଣନ୍ତି 100 ଥର ତହସିଲ ଅଫିସ୍ ଆସିଲୁ 100 ଥର ଆର୍ଆଇ ଅଫିସ୍ ଗଲୁ 100 ଥର ସରପଞ୍ଚ ପାଖକୁ ଗଲୁ କେହି ଆମ ଗୁହାରି ଶୁଣିଲେ ନାହିଁ କିନ୍ତୁ ଏଠାଇ ଆମେ ଆପଣମାନଙ୍କୁ ଅଭିଯୋଗ କରୁଛୁ ଯଦି ଆମକୁ ଆପଣମାନେ ଡାକିଛନ୍ତି ଆମ ଗୁହାରି ଶୁଣିବେ ଆମର ଯଦି ଆମ କଥା ଠିକ୍ ରହିବ ଆମର ଯଦି କଚ୍ଚା ଘରରୁ ପକ୍କା ଘର ଆସିବ ଆମେ ବହୁତ ଧନ୍ୟବାଦ ଦେବୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଯେତେବେଳେ ସରକାର ପ୍ରତିଶ୍ରୁତି ଦେଇଛନ୍ତି ଯେତେବେଳେ ସରକାର କହୁଛନ୍ତି ସମସ୍ତଙ୍କ ମୁଣ୍ଡ ଉପରେ ଛାତ ଘର ହେବ ତାହେଲେ ବ୍ରହ୍ମଗିରିରେ କାହିଁକି ଛାତ ଘର ପାଉନାହାନ୍ତି ଏ ଯୋଗ୍ୟ ହିତାଧିକାରୀ ମା ଆପଣଙ୍କର କ'ଣ ଅଭିଯୋଗ ଆମର 3 ବଖରା ଘର ବାଗିଛି ଆମେ ଯାଇକିରି ତ ଆରି ଆସିଲେ ଘର ଦେଖିଲେ ଦେଖିଦେଇ ଯିବାରୁ ଆମକୁ 10,000 ଟଙ୍କା ମିଳିଛି ଫନି ବାବଦରେ ଆଉ ମିଳିଲାନି ମୁଁ ପର ଘରେ ଯାଇ ଗୋଟେ ବଖରାରେ ଭଡ଼ା ଅଛି ନିଶ୍ଚିତ ଭାବରେ ଏ ହେଉଛି ବ୍ରହ୍ମଗିରି ବାସୀଙ୍କର ଅଭିଯୋଗ ଏ ହେଉଛି ଏହି ହିତାଧିକାରୀ ଯେଉଁମାନେ ଅଛନ୍ତି ଫନି ପ୍ରପୀଡ଼ିତମାନଙ୍କର ଏ ହେଉଛି ଅଭିଯୋଗ ଫନି ବାତ୍ୟାକୁ ଆସିକି 2 ବର୍ଷ ପାଖେଇଲାଣି କିନ୍ତୁ ରାଜ୍ୟ ସରକାର ଦେଇଥିବା ପ୍ରତିଶ୍ରୁତି ବାସ୍ତବରେ କେତେ ଫଳପ୍ରଦ ହୋଇଛି ଏ ବ୍ରହ୍ମଗିରିବାସୀଙ୍କ ପ୍ରତିକ୍ରିୟା ଦେଖିଲା ପରେ ମଧ୍ୟ ଆପଣ ମଧ୍ୟ ଅନୁଭବ କରିପାରୁଥିବେ ଆଜ୍ଞା ଜାଣିବାକୁ ଚାହିଁବେ ଆପଣମାନେ ମଧ୍ୟ ଫନି ପାଇଁ ଧାରଣାରେ ବସିଥିଲେ ଜିଲ୍ଲା ପ୍ରଶାସନ ଆପଣଙ୍କୁ ଗୋଟେ ପ୍ରକାର ଭଣ୍ଡାଇ ଦେଲା ବୋଲି କୁହାଯାଇପାରିବ ଆପଣଙ୍କୁ ପ୍ରତିଶ୍ରୁତି ଦେଲା ଆଜି ପର୍ଯ୍ୟନ୍ତ ଆପଣମାନେ ସହାୟତା ପାଇଲେନି ସରକାର କେବଳ ଲୋକଙ୍କୁ ପ୍ରତାରଣା କରି କିଭଳିଆ ଭଣ୍ଡେଇ ଦେବେ ଇଏ ହେଉଛି ସରକାରଙ୍କର କୌଶଳ ଆଉ ପରବର୍ତ୍ତୀ କଥା ହେଉଛି ଯେ ଯାହା ଆମକୁ ସେ ପ୍ରତାରଣା କରୁଛନ୍ତି ଏଇଟା ସତ୍ୟ ଆମକୁ ଗୋଟେ ପ୍ରକାର ତାଲିକା ଦେଲେ ତାଙ୍କର 3ଟା ତାଲିକା ବାହାରୁଛି ତହସିଲ ଅଫିସରେ ଆଉ ପରବର୍ତ୍ତୀ କଥା ହେଉଛି ଯେ ଗୋଟେ ଗଣତାନ୍ତ୍ରିକ ସରକାରରେ ତାଙ୍କର ପ୍ରତିଶ୍ରୁତି ହେଉଛି ପ୍ରତ୍ୟେକ ଲୋକଙ୍କୁ ନ୍ୟାଯ୍ୟ ମୌଳିକ ଅଧିକାର ଦେବା ତାହେଲେ ବ୍ରହ୍ମଗିରିବାସୀ ନ୍ୟାଯ୍ୟ ମୌଳିକ ଅଧିକାର ବା ସରକାରୀ ସହାୟତାରେ ବଞ୍ଚିତ ହୋଇଛନ୍ତି ନିଶ୍ଚିତ ତ ନିଶ୍ଚିତ ଭାବରେ ଏ ହେଉଛି ଯେଉଁମାନେ ବି ଫନି ଫାଇଲିନ୍ ପାଇଁ ଆନ୍ଦୋଳନ କରିଥିବା ଏ ହେଉଛନ୍ତି ହିତାଧିକାରୀ ଏମାନେ ହିଁ ଲୋକଙ୍କ ପାଇଁ ସଂଗ୍ରାମ କରୁଛନ୍ତି କିନ୍ତୁ ବାସ୍ତବରେ ଏମାନଙ୍କୁ ସରକାର ଯେମିତି ପ୍ରତିଶ୍ରୁତି ଦେଲା ପରେ ଭୁଲି ଯାଉଛି ମା ଜାଣିବାକୁ ଚାହିଁବି ଆପଣମାନଙ୍କର କ'ଣ ଅଭିଯୋଗ ରହିଛି ଆପଣଙ୍କ ମା କେତେ ବଖରା ଘର ଭାଙ୍ଗିଥିଲା ବଖରେ ଭାଙ୍ଗିଛି ମୋର କ'ଣ ପାଇଛନ୍ତି ସରକାର କିଛି ପାଇନି 2 ବର୍ଷ ହେଲାଣି ଅନେଇକିରି କିଛି ନାହିଁ ମୋର ସବୁଥିରେ ଇଏ ଆଉଛି ନମ୍ବର ଆଉଛି ପଇସା ନାହିଁ ସମସ୍ତେ ଦେଖିକିରି ଯାଉଛନ୍ତି ଘର କେହି ଗୋଟେ ସହାୟତା ଦେବାର ନାହିଁ ମୁଁ ତ ଆପଣ ମା କେତେ ଥର ତହସିଲ ଅଫିସ୍ ଆସିଛନ୍ତି ସରକାର ସହାୟତା ମୁଁ 10 ଥର ଆସିଛି ଆଉ ତହସିଲ ଅଫିସ୍ ଆସିଲି ଆପ୍ଲିକେସନ୍ ଲେଖିକିରି ଦେଲି ତହସିଲ କହିଲେ କାଲି ଆମେ କ'ଣ ତୁମରି କଥା ଶୁଣିବାକୁ ଆସିଛି ତହସିଲ ଅଫିସ୍ କି ଆଉ ଆମ କଥା କେହି ଶୁଣିବେନି ଆମେ କ'ଣ ଆମେ କହିଲୁ ତୁମକୁ କ'ଣ ଆମେ ନାଞ୍ଚ ଦେବୁ
ଦଶ ହଜାର ଯିଏ ନାଚ ଦେଇଛି ସିଏ ତହସିଲରୁ ପାଇଛି ନବେ ହଜାର ଟଙ୍କା। ଆମେ କିଛି ଦେଇନୁ ବୋଲି କିଛି ପାଇନୁ। ଆମର ଦୁଇ ବଖରା ତିନି ବଖରା ଘର ବାଟି ଘର ଭାଙ୍ଗିକି ପଡ଼ିଛି। ଏବେ ବି ସେମିତିକା ଅଛି ନିଶ୍ଚିତ ଭାବରେ। ଏବେ ବି ଫନିର ଚିତ୍ର ଦାଉ ଦାଉ ହେଇ ବ୍ରହ୍ମଗିରି ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ଅଭିଯୋଗ କ'ଣ? ଆମର ଦୁଇ ବଖରା ଘର ସବୁ ଫନିରେ ସବୁ ଫାଟି ଯାଇଛି, ଆଜବେଷ୍ଟ ଭାଙ୍ଗିକି ଅଛି। ଆମକୁ ଫନିରେ କିଛି ମିଳିଲା ନାହିଁ, ଆଉ ସବୁ ଦେଖିକି ଯାଆନ୍ତି ବି କିଛି ଦେବାକୁ ନାହିଁ ଏପର୍ଯ୍ୟନ୍ତ ଟଙ୍କାଟି ସୁଦ୍ଧା। ନିଶ୍ଚିତ ଭାବରେ ଦେଖୁଥିବେ ଅଭିଯୋଗ ଯେଉଁଭଳି ଭାବରେ ଦେଖୁଛନ୍ତି, ଏ ହେଉଛି ବ୍ରହ୍ମଗିରି ବାସୀଙ୍କର ଅଭିଯୋଗ। ମୁଁ ସିଧାସଳଖ ଯିବି, ଆଉ ମୋ ସହିତ ମଧ୍ୟ ମୋ ସହଯୋଗୀ ଦୁର୍ଗାଶିଷ ଅଛନ୍ତି। ଆଉ ଜାଣିବାକୁ ଚାହିଁବି କାରଣ କାହିଁକି ନା ହେଉଛି ବ୍ରହ୍ମଗିରିରେ ଦେଖିପାରୁଥିବେ ଶତାଧିକ ଲୋକେ ଆଜି ଏଇ ଅର୍ଗସ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜବାବ ମାଗୁଛି ଜନତା ବୋଲି ଯେଉଁ ପ୍ରୋଗ୍ରାମ କରାଯାଇଛି ଏଥିରେ ମଧ୍ୟ ଦେଖିପାରୁଥିବେ ସାଧାରଣ ଲୋକମାନେ ନିଜର ହକ୍ ପାଇଁ ମଧ୍ୟ ଦାବି ଜଣାଉଛନ୍ତି। ନିହାତି କାଳୁଚରଣ ଯେମିତି ନେଉଥିଲେ ରିଆକ୍ସନ, ମୁଁ ବାରମ୍ବାର କହୁଛୁ ଆମେ ବସିଛୁ ବ୍ରହ୍ମଗିରିରେ ଅଛୁ, ଆଉ ମୋ ପାଖରେ ପ୍ରଭୁ ଅଲାରନାଥଙ୍କ ମନ୍ଦିର, ଆଉ ଏ ବ୍ରହ୍ମଗିରିବାସୀ ଇଏ ପ୍ରତାରିତ ହୋଇଛନ୍ତି। ଏମାନେ ଘର ପାଉନାହାନ୍ତି, ଫନି ଗଲା, ଫାଇଲିନ୍ ଗଲା, ଫନି ଗଲା, ଏପର୍ଯ୍ୟନ୍ତ ସହାୟତା ରାଶି ଆସିନି। ଜଣେ ମଉସା ଅଛନ୍ତି, ବୟସ୍କ ମଉସା ଜଣେ ଅଛନ୍ତି, ତାଙ୍କ ରିଆକ୍ସନ ଜାଣିବା। ମଉସା ଆପଣଙ୍କ ନାଁ କ'ଣ? ମୋ ନାଁ ସୁରେନ୍ଦ୍ରନାଥ ଜେନା। କେଉଁଠୁ ଆସିଛନ୍ତି ଆପଣ? ମୋ ଜନ୍ମ କୋଣାସ, ଆଉ ମୋର ଜନ୍ମସ୍ଥାନ ଇଏ କାର୍ଯ୍ୟକ୍ରମ ବ୍ରହ୍ମଗିରି। କ'ଣ ହେଇଛି, କ'ଣ ଅସୁବିଧା ହେଇଛି ଆପଣଙ୍କର? ମୋର ବ୍ୟକ୍ତିଗତ ଭାବରେ ଅସୁବିଧା ଥିଲେ ମଧ୍ୟ, କିନ୍ତୁ ଏ ଅଞ୍ଚଳ ବର୍ତ୍ତମାନ ଦୁର୍ଦ୍ଦିନରେ ପଡ଼ିଛି। ଯେଉଁ କଥା ଫାଇଲିନ କଥା କହୁଥିଲେ, ଫାଇଲିନ ପାଇଁ ବାର ହଜାର କେତେ ଲୋକଙ୍କର ପ୍ରତି ପରିବାରକୁ ତିନି ଲକ୍ଷ ଟଙ୍କା ମଞ୍ଜୁରି ହେଲା, ବିଶ୍ୱ ବ୍ୟାଙ୍କରୁ ଟଙ୍କା ଆସିଲା, କିନ୍ତୁ ଆମ ରାଜନୈତିକ ଖଳ ନାୟକମାନଙ୍କର ଚକ୍ରାନ୍ତ ହେତୁ ସେ ମିଳିଲା ନାହିଁ। ଗରିବ ଲୋକ ପାଇଲେନି, ପାଇଲେ ନାହିଁ। ପ୍ରାୟ ତିନି ବର୍ଷ କାଳ ସଂଗ୍ରାମ କରି ଶେଷରେ ଚିଫ୍ ସେକ୍ରେଟାରୀଙ୍କୁ ଘେରାଉ କରିବା ପରେ ଆମକୁ ବହୁ କଷ୍ଟରେ ମିଳିଛି। ତିନି ହଜାର ପଇଁଚାଳିଶ ଲୋକଙ୍କର କେବଳ ତିନି ଲକ୍ଷ ଲେଖାରେ ମିଳିଲା, ଘର ପାଇନାହାନ୍ତି। ତିନି ଲକ୍ଷ ଲୋକଙ୍କୁ ମିଳିଛି, ତାକୁ ମଧ୍ୟ ଟଙ୍କା ଦେଉନାହାନ୍ତି। କିଏ ଦେଉନି? ଯେଉଁ ଆମର ବ୍ଲକ ହଉ ବା ତାଙ୍କର ଯେଉଁ ଗୋଷ୍ଠମା ଅଫିସର ମାନେ ଅଫିସର ମାନେ ତାକୁ ଲାଞ୍ଚ ଖାଉଛନ୍ତି। ଲାଞ୍ଚ ବୋଲେ ଯେ ତମ ବିଲ୍ କରିଦେବୁ, ଆମକୁ କୋଡ଼ିଏ ହଜାର ଦିଅ, ପଚିଶ ହଜାର ଦିଅ, ଏଭଳିଆ ମାନେ ପଇସା ମାଗୁଛନ୍ତି। ଏ ନେତା ମାନେ, ଏ ସରକାରୀ ବାବୁ ମାନେ ପଇସା ମାଗୁଛନ୍ତି। ଆଉ କିଛି ରିଆକ୍ସନ ଦବା? ଆହୁରି ଆଠ ହଜାର କେତେ ଆମର ବାକି ଅଛି, ବିଶ୍ୱ ବ୍ୟାଙ୍କ ଟଙ୍କା ଦେଇଛି, ସେ ଟଙ୍କା ଇଏ କୃଷ୍ଣପ୍ରସାଦ ଆଉ ବ୍ରହ୍ମହରି ଦୁଇ ବ୍ଲକର ଲୋକ ଅବଶିଷ୍ଟ ଆଠ ହଜାର ଲୋକଙ୍କର ଇଏ ପାଉନାହାନ୍ତି। ବାକି ଦ୍ୱିତୀୟ କଥା ଲାଞ୍ଚ ଖାଇ ଦେଇଛନ୍ତି, ପିସି କାରବାର ହେଉଛି। ଆପଣ ଯୋଉଟା କହିଥିଲେ, ଗୋଟେ ଗଣମଙ୍ଗଳ ରାଷ୍ଟ୍ରରେ କେବଳ ଖାଲି ଆମେ ସରକାରକୁ ଦୋଷ ଦେବୁନି, ଏଠି ଯେତେକ ନିର୍ବାଚିତ ପ୍ରତିନିଧି ଅଛନ୍ତି କେହି ଠିକ ଲୋକଙ୍କ ବିପଦ ବେଳେ ତା କେହି ଛିଡ଼ା ହେବେ। ବିପଦ ବେଳେ କେହି ଛିଡ଼ା ହେଉନାହାନ୍ତି, ଆସିବି ଆପଣଙ୍କ ରିଆକ୍ସନ। ସାର୍ ଆତ୍ମତ୍ରାଣ ପ୍ରଧାନ ବ୍ରହ୍ମଗିରି। ଆଜ୍ଞା ଆଜ୍ଞା କୁହନ୍ତୁ ସାର୍। ଏଇଟା ଗୋଟେ ମୌଳିକ ସମସ୍ୟା ହେଉଛି, ଫନିରେ ତ ଯେତେ ଲୋକଙ୍କର ଘର ଭାଙ୍ଗିଲା କେହି ତାର ନ୍ୟାୟ ପାଇଲେନି, ତଥାପି ଯେଉଁମାନେ କିଛି ଲୋକ ନ୍ୟାୟ ପାଇଛନ୍ତି ସେମାନଙ୍କ ଆକାଉଣ୍ଟକୁ ଚୋକ୍ କରିଦିଆଯାଇଛି। କିଏ ଚୋକ୍ କରିଛି? ଆମର ତହସିଲଦାର ଚୋକ୍ କରିଛନ୍ତି। ଆଚ୍ଛା, ଏଠି ତାଙ୍କ ପାଖକୁ ଗଲା ପରେ ସେ ଲିଷ୍ଟ ମାଗୁଛନ୍ତି, ମାନେ ଇଏ ବାବୁରାଜ। ଆଜ୍ଞା ବାବୁରାଜ ଚାଲିଛି ଲିଷ୍ଟ। ସେମାନେ କ'ଣ କରିଛନ୍ତି, ଏଠି ଯେଉଁ ଆମର ଗୋଟେ ଆନ୍ଦୋଳନ ଚାଲିଥିଲା, ଆନ୍ଦୋଳନ ପରେ ସେ ଗୋଟେ ଭୂଆଁ ବୁଲେଇକିରି ଗୋଟେ ଫାଷ୍ଟ ଲିଷ୍ଟଟା ଦେଇଛନ୍ତି, ଯେଉଁ ଲିଷ୍ଟରେ 55,000 ଟଙ୍କା ଲୋକମାନଙ୍କର ଅଛି, ସେମାନଙ୍କର ଆକାଉଣ୍ଟକୁ ଚୋକ୍ କରିକିରି ତାଙ୍କର ଯେଉଁ ଚଣ୍ଡୀ ଚାମଡ଼ା ମାନେ ଅଛନ୍ତି ସେମାନଙ୍କ ସହାୟତାରେ କିଛି କିଛି ପଇସା ଆଦାୟ କରୁଛନ୍ତି, ଯେଉଁମାନେ ତାକୁ ତାଲିକାଭୁକ୍ତ କରିକି ଏମାନଙ୍କୁ ଦେଉଛନ୍ତି, ସେଇମାନଙ୍କର ଆକାଉଣ୍ଟଟା ଖୋଲା ହେଉଛି। ମାନେ ପଇସା ଖାଇଦେଇଛନ୍ତି ଆପଣ? ସମସ୍ତଙ୍କ ପଇସା ଖାଇଦେଇଛନ୍ତି, ପଇସା ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି। ଇଏ ବାବୁରାଜ, ଏଠି ବାବୁରାଜ ଚାଲିଛି, ଏଠି ବାବୁରାଜ ଚାଲିଛି। ଆମର ଗୋଟେ ଡିମାଣ୍ଡ ହେଉଛି ବର୍ତ୍ତମାନ ଯେଉଁମାନଙ୍କୁ 55,000 ଦିଆଯାଇଛି, ଗୋଟେ ସପ୍ତାହ ମଧ୍ୟରେ ସେମାନଙ୍କର ଆକାଉଣ୍ଟ ଖୋଲି ଦିଆଯାଉ। ସମସ୍ତେ ଏଇ ଡିମାଣ୍ଡ କରୁଛନ୍ତି, ଯେ ଡିମାଣ୍ଡ କରୁଛନ୍ତି ଆଜ୍ଞା, ଯେ ସମସ୍ତେ ଏଇଆ ଜୋରସେ କୁହନ୍ତୁ, ଯେଉଁମାନଙ୍କ ଆପଣଙ୍କ ରିଆକ୍ସନ କ'ଣ କୁହନ୍ତୁ? ମୋ ସାର୍ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି କୁହନ୍ତୁ? ଆଜ୍ଞା ଆଜ୍ଞା, ଆପଣ ଆପଣଙ୍କ ଟିକେ ରିଆକ୍ସନ ନିଅନ୍ତୁ, ଦେଖନ୍ତୁ ଆଗ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ଆଜ୍ଞା ଆଜ୍ଞା, କିନ୍ତୁ ମୋତେ ତ ଆର୍ ଆଇ କହୁଛି 10,000 ଟଙ୍କା ଦିଅ, ମୁଁ ଚାଲି ପାରୁନି, ଖାଇବାକୁ ପାଉନି, ମୁଁ ଖାଇବାକୁ ପାଉନି, ମୁଁ ଗୋଟେ ଛୋଟ ଲୋକ, କିନ୍ତୁ ମୋତେ ମୁଁ 85% ଡିସେବଲ, କିନ୍ତୁ ତହସିଲଦାର କହୁଛନ୍ତି ଅପେକ୍ଷା କର ଅପେକ୍ଷା କର। ଆପଣ ଏଇ ଅବସ୍ଥାରେ ବାରମ୍ବାର ଆସୁଛନ୍ତି? ବାରମ୍ବାର ତହସିଲ ଦଉଛି, କିନ୍ତୁ ମୋ ପାସବୁକ୍ ସିଝିଯାଇଛି, ମୋ ନିଜ ପାସବୁକ୍ ସିଝିଯାଇଛି, କିନ୍ତୁ ମୋ ପଇସା ମୁଁ ନିଜେ ପାଉନି। ଇଏ ହେଉଛି ବାସ୍ତବ ଚିତ୍ର। ଇଏ ମଉସା ଏଇ ଅବସ୍ଥାରେ ବାରମ୍ବାର ତହସିଲ ଅଫିସକୁ ଆସୁଛନ୍ତି, କିନ୍ତୁ ତହସିଲଦାର ଆପଣ ବେତନ ନେଉଛନ୍ତି ଏଇ ଟିକସଦାତାଙ୍କ ପଇସାରୁ। ଆପଣ ତାଙ୍କୁ ଏମିତି ବ୍ୟବହାର କରିବେ, ତାଙ୍କ ନାର୍ଯ୍ୟ ହକ୍ ଆଉ ଅଧିକାର ତାଙ୍କୁ ମିଳିବା ଦରକାର।
ଆପଣ ବାବୁଗିରି ଆଉ କୋଉଠି ଦେଖେଇବେ? ଆପଣ ବେତନଭୋଗୀ ସରକାରୀ ଅଫିସର ଏଇ ମଉସାମାନଙ୍କ ପାଇଁ, ଏଇ ଲୋକମାନଙ୍କ ପାଇଁ, କିନ୍ତୁ ଆପଣ କରୁଛନ୍ତି କ'ଣ? ଆଉ କିଛି ରିଆକ୍ସନ୍ ନେବା? ଆଜ୍ଞା, ମୋ ଘର ବି ବ୍ରହ୍ମଗିରି ଅଲାରପୁରରେ, ମୋ ଘରେ, ମୋ ଗାଁରେ ବି ମୋର ତହସିଲ ଅଫିସ୍, ମୋ ଘରକୁ ଇନକ୍ୱାରି କରିବାକୁ ଗଲେ ମୋର ଚାରି ବଖରା ଘର ବି ଭାଙ୍ଗିକି ପଡ଼ିଥିଲା। ମୋତେ କହିଲେ ତମେ ପାଇବାକୁ ହକଦାର। ମୁଁ ଯେତେବେଳେ ମୋର ଲିଷ୍ଟ ଗଲେ, ଇନକ୍ୱାରି କଲେ, ନେଇକି ଗଲେ, ପୁଣି ଗଲାବେଳକୁ ମୋର ଲିଷ୍ଟରେ ନାଁ ନାହିଁ। ମୁଁ ତହସିଲଦାରଙ୍କୁ ପଚାରିଲି, ମୋର ଘର ଭାଙ୍ଗିଲେ ଆପଣ ଆର୍ ଆଇ ପଠେଇଲେ, ବର୍ତ୍ତମାନ ମୋର ଲିଷ୍ଟରେ ନାଁ ନାହିଁ। ନା ତମେ 20,000 ଟଙ୍କା କ'ଣ ଦେଇଛ? ତମେ ଟଙ୍କା କାହିଁକି? ଟଙ୍କା ଲିଷ୍ଟରେ, ଫନି ଲିଷ୍ଟରେ ନାଁ ଆସିବା ପାଇଁ ଟଙ୍କା ଦରକାର। ଲାଞ୍ଚ ଦେଲେ ଯାଇକି ମିଳିବ? ଲାଞ୍ଚ ଦେଲେ, ଆର୍ ଆଇ କହିଲେ ଲାଞ୍ଚ ଦିଅ, ସମସ୍ତଙ୍କୁ ଲାଞ୍ଚ ମଗା ହେଉଛି। ଆଜ୍ଞା, ସମସ୍ତଙ୍କୁ ଲାଞ୍ଚ ମଗା ହେଉଛି, ତହସିଲଦାର ଆମ ଆଖି ଆଗରେ ଏଇଠି ଇନକ୍ୱାରି କରି ଦୁଇ ଥର ଯାଇଛନ୍ତି, ପଇସା ମାଗୁଛନ୍ତି। ଆଜ୍ଞା, ଏମିତି ଘର 2-3 ବଖରା ଭାଙ୍ଗିବା ପରେ ଘର ବି ଭାଙ୍ଗିକି ଏବେ ବି ଅଛି, କିନ୍ତୁ ଏପର୍ଯ୍ୟନ୍ତ ଲାଞ୍ଚ ମାଗୁଛନ୍ତି। ମାଉସୀ ଆସିଛନ୍ତି, ବାଡ଼ି ଧରିକି ଆସିଛନ୍ତି, ଦେଖିଲେ ବି ଲାଗୁଛି ଏ ମାଉସୀ। ମାଉସୀ କ'ଣ ହଇରାଣ ହେଇଛନ୍ତି ଆପଣ? ମାଉସୀଙ୍କୁ ଟିକେ ଦେଖାନ୍ତୁ। ଆମର ତ ହାତ ହେଇନି, ଚାଲି ପାରିନା, ଉଠି ପାରିନା। ସେଥିରେ ବି ଏ ଡକ୍ୟୁମେଣ୍ଟ ନେଇକି ଆସିଛନ୍ତି, ଦେଖନ୍ତୁ ଏ ସବୁ ଡକ୍ୟୁମେଣ୍ଟ। ଏ ଡକ୍ୟୁମେଣ୍ଟ କ'ଣ ମାଉସୀ? ଇଏ ଦେଖନ୍ତୁ, ଇଏ ମାଉସୀ, ଏ ତହସିଲଦାର ବାବୁଙ୍କୁ ବାରମ୍ବାର ଆସୁଛନ୍ତି ଗୁହାରି କରିକି ଏ ଡକ୍ୟୁମେଣ୍ଟ ନେଇକି। ଟିକେ ଦେଖାନ୍ତୁ, ମାଉସୀ ବାଡ଼ି ଧରିକି ଆସିଛନ୍ତି, କିନ୍ତୁ ମାଉସୀଙ୍କ କଥା ଶୁଣୁନାହାନ୍ତି। ଦେଖନ୍ତୁ, ମାଉସୀ ଡକ୍ୟୁମେଣ୍ଟ ନେଇକି ଆସୁଛନ୍ତି। ମାଉସୀ ହଜିଯିବ, ଦେଖିକି ଟିକେ ରଖନ୍ତୁ ଡକ୍ୟୁମେଣ୍ଟ ଗୁଡ଼ାକ ଟିକେ ଦେଖିକି। ମାଉସୀ କ'ଣ ଅସୁବିଧା ହେଇଛି ଆପଣଙ୍କୁ କୁହନ୍ତୁ? ଆଉ ଭାତ ମିଳୁନି କି ଇନ୍ଦିରା ଆବାସ ମିଳୁନି କି କ'ଣ କାଳିଆ ଯୋଜନା ମିଳୁନି କି କିଛି ମିଳୁନି? ଏ ଯୋଜନା କାହା ପାଇଁ? ଯଦି ଏ ମାଉସୀ, ଇଏ ଯିଏ ବାର୍ଦ୍ଧକ୍ୟରେ ଅଛନ୍ତି, ଏ ବୃଦ୍ଧା ମାଉସୀଙ୍କ ପାଇଁ ଭତ୍ତା ନାହିଁ, ଯଦି ୟାଙ୍କ ପାଖରେ କେଉଁ ଯୋଜନା ପହଞ୍ଚୁନି, ତାହେଲେ ଇଏ ଯୋଜନାର ବାସ୍ତବ ରୂପ। ଆଉ ସେଇଥିପାଇଁ ଇଏ ଜବାବ ମାଗୁଛି ଓଡ଼ିଶା, ଏ ମାଉସୀ ଜବାବ ମାଗୁଛି। ଆପଣ ଉତ୍ତର ରଖନ୍ତୁ, ରାଜ୍ୟ ସରକାର ଆଉ ପଞ୍ଚାୟତିରାଜ ମନ୍ତ୍ରୀ, ଯଦି ସସାହସ ଅଛି ତାହେଲେ ଏ ମାଉସୀର ପ୍ରଶ୍ନର ଉତ୍ତର ଦିଅନ୍ତୁ, ଜବାବ ରଖନ୍ତୁ। ଇଏ ପ୍ରଶ୍ନ କେବଳ ଏ ମାଉସୀଙ୍କର ନୁହଁ, ଏ ଜବାବ ଓଡ଼ିଶାବାସୀ ପଚାରୁଛନ୍ତି। ଆଉ କ'ଣ ଅସୁବିଧା କାହାକୁ କାହାକୁ ଜଣେଇଛନ୍ତି? ଆମେ ପଞ୍ଚାୟତ ଜାଣିଛି, ତହସିଲ ଜାଣିଛି, ସବୁ ହେଉଛି, ଖାଲି ଏଇ ଡକ୍ୟୁମେଣ୍ଟ ନିଅ ବୋଲେ ଏତେ ହେବନି, ହବ ହବ କରେ ଆମକୁ ଖାଲି ଡିସାବିଲିଟି ସାର୍ଟିଫିକେଟ୍ ଅଛି, ସେ ଭିନ୍ନକ୍ଷମ, କିନ୍ତୁ ତାଙ୍କୁ ମିଳୁନି, ସହାୟତା ମିଳୁନି। ଆଉ ଜଣେ ମାଉସୀ ବି ଅଛନ୍ତି। ମାଉସୀ ଆପଣ ଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଖକୁ। ଆପଣ ଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଖକୁ। ମାଉସୀ ଆପଣଙ୍କ ନାଁ କ'ଣ? ମାଉସୀ ଆପଣଙ୍କ ନାଁ କ'ଣ? ନା କୁନି। ଆଜ୍ଞା ମାଉସୀ, କ'ଣ ହେଇଛି ମାଉସୀ? ଆପଣ ଆପଣ ବି ଆସୁଛନ୍ତି ତହସିଲ ଅଫିସ ଏଇ ଅବସ୍ଥାରେ? କେତେ ବାଟରୁ ଆସୁଛନ୍ତି ମାଉସୀ? କେତେ କିଲୋମିଟର? କେତେ ଥର ଆପଣ ଆସିଲେଣି ତହସିଲଦାରଙ୍କ ପାଖକୁ? 2-3 ଥର ଆସିଲେ। କ'ଣ ମାଉସୀ ଅସୁବିଧା ହେଇଛି ଆପଣଙ୍କର? ଭତ୍ତା ତ ମିଳୁନି ଆଜି ପର୍ଯ୍ୟନ୍ତ, କି ଘର ଦ୍ୱାର ଭାଗିଛି ଯେ କିଛି ଛାରଖର ହେଇଛି, ସେମାନେ କିଛି ଆମେ କିଛି ପାଇଲୁନି। ଫନି ଫନିରେ ଫନି କିଛି? ତାପରେ କାହାକୁ ଆସିକି ଦେଖା କରିଛନ୍ତି? ସିଏ ଦେଖା କରିଛନ୍ତି, ଏଇଠି ଆସିକି ଅଫିସରେ ସବୁ କୁହାକୁହି କଲୁ, ଗଲୁ ସେମିତି। ଆଉ ଆପଣ ନିଜେ ଆସୁଛନ୍ତି? କଷ୍ଟ ହଉଥିବ ଗାଡ଼ିରେ, ଏମିତି ଗୋଡ଼ରେ ଆସିଲା ବେଳକୁ, ଗାଡ଼ିରେ ଅଟୋରେ ଏମିତି ଆସିଲା ବେଳକୁ କଷ୍ଟ ହଉଥିବ? ଆପଣ କହୁଛନ୍ତି ତହସିଲଦାରଙ୍କୁ ଯେ ବାରମ୍ବାର ଆସିଲେ ମୋତେ ହଇରାଣ ହେଉଛି ବୋଲି? ଆପଣ କହୁଛନ୍ତି, କିନ୍ତୁ କିଛି ଶୁଣୁନାହାନ୍ତି। ଇଏ ସବୁ ଡକ୍ୟୁମେଣ୍ଟ, ଇଏ ଦେଖନ୍ତୁ, ଏ ଦୁଇ ମାଉସୀ, ଏମାନଙ୍କ ଟିକେ ଟିକେ ଯଦି ସମ୍ବେଦନଶୀଳ ଥିବେ, ଯଦି ରାଜ୍ୟ ସରକାର ଟିକେ ସମ୍ବେଦନଶୀଳ ଥିବେ, ଆଉ ଯଦି ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା ଟିକେ ସମ୍ବେଦନଶୀଳ ଥିବେ, ତାହେଲେ ଏଇ ମାଉସୀମାନଙ୍କୁ ଟିକେ ଦେଖିବେ। ଦେଖନ୍ତୁ, ସେ ଅଣ୍ଟା ନଇଗଲେଣି, ସେ 15 କିଲୋମିଟରରୁ ଆସୁଛନ୍ତି ତହସିଲ ଅଫିସକୁ, ତାଙ୍କ ହକ୍ ଆଉ ଅଧିକାର ପାଇଁ ଆପଣ ଦୟା କରୁନାହାନ୍ତି, ଆପଣ ଦୟା କରୁନାହାନ୍ତି। ଇଏ ସେମାନଙ୍କ ହକ୍ ଆଉ ଅଧିକାର, ଯେଉଁଟାକୁ ଆପଣ ଛଡ଼େଇ ନେଉଛନ୍ତି। ଆପଣଙ୍କୁ ଲାଞ୍ଚ ମାଗୁଛନ୍ତି? ହଁ। କେତେ ଟଙ୍କା? 3-4 ଜଣଙ୍କୁ ଦେଲଣି ନାଚ, ପଇସା ମାଗୁଛ? ଏମିତି ବାସ୍ତବ ରୂପ ଇଏ, ବାସ୍ତବ ଚିତ୍ର ଇଏ। ଆଜ୍ଞା, ଟିକେ ତ ରାଜଧର୍ମ ପାଳନ କରନ୍ତୁ, ଆପଣ ଆପଣଙ୍କ ଦଳୀୟ ଧର୍ମ ପାଳନ କରନ୍ତୁ, କିନ୍ତୁ ତା ସହିତ ଆପଣଙ୍କ ରାଜଧର୍ମ ଯାହା ସେୟା ତ ପାଳନ କରନ୍ତୁ। ପଞ୍ଚାୟତି ରାଜ ମନ୍ତ୍ରୀ ପ୍ରତାପ ଜେନା, ଏ ମାଉସୀ ମାନଙ୍କୁ ଟିକେ ଦେଖନ୍ତୁ, ଏ ମା ମାନଙ୍କୁ ଦେଖନ୍ତୁ। ଆଜ୍ଞା, କଷ୍ଟ ହେଉଛି ଆମକୁ, ଦେଖିଲେ କଷ୍ଟ ହେଉଛି। ଏ ବୟସରେ ଏଭଳି ଅବସ୍ଥାରେ ସେମାନେ 15 କିଲୋମିଟର ବାଟ ଆସୁଛନ୍ତି, ଆଉ ତହସିଲଦାରଙ୍କ ପାଖରେ ଗୁହାରି ଶୁଣୁଛନ୍ତି, ଆଉ ସେ ବାବୁ, ସେ ତହସିଲଦାର ବାବୁ, ସେ ବାବୁଗିରି ଦେଖାଉଛନ୍ତି, କଥା ଶୁଣୁନାହାନ୍ତି। ମାଉସୀ ଆପଣଙ୍କର କ'ଣ ହେଇଛି? କ'ଣ ହେଇଛି ଆପଣଙ୍କର?
ଘରଦ୍ୱାର ତ କିଛି ନାହିଁ, ସବୁ ଭାଙ୍ଗି ଯାଇଛି, ପୁଅ ଯାଇଛି କାମ କରିବା, ଆଉ କଣଟା ଅଛି? କିଛି ଭତ୍ତା ମତେ ମିଳୁଛି, ଭତ୍ତା ମିଳୁଛି, ଘରଦ୍ୱାର ତ କିଛି ନାହିଁ, ଫନିରେ ସବୁ ଭାଇକି ଜାଣୁନାହାନ୍ତି, ଦେଖିବେ ଆମ ଘର କିଛି ନାହିଁ, କେହି ନାହିଁ, କେହି ସରକାର କହୁଛନ୍ତି ଆମେ ସବୁ ଘର ଦଉଛୁ କହୁଛନ୍ତି, ଡାକିଲ ମୋ ପାଖକୁ ତାକୁ ଟିକେ ପଚାରିବି ସେଇଟା କୋଉଠି ଅଛି, କୋଉ ସରକାର, କୋଉ ସରପଞ୍ଚ, କୋଉ ୱାର୍ଡ ମେମ୍ବର, ଡାକିଲ ତାକୁ ଟିକେ ପଚାରିବି, ତାକୁ ଟିକେ ପଚାରିବି, ଡାକ ତା ଘରେ କ'ଣ ସମାଜିକ ମୁଁ ରହିଛି, ମୋର ପୁଅ ନାହିଁ କି ଝିଅ ନାହିଁ, ପୁଅଟିଏ ପୁଅ କରିଛ, ଯେଉଁ ଅବସ୍ଥା ପୁଅ ଯାଇଛି ହେଇଛି ବିଲକୁ କାମ କରିବ, ପରର ମଜୁରୀ 300 ଟଙ୍କା ଆଣିଲେ ଖାଇବୁ, ଚଳିବୁ, ପୋଷିବ, ଘର କେମିତି କରିବୁ? ମାଉସୀ ସରକାର କହୁଛନ୍ତି ଯେ ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର, ପକ୍କା ଘର ଅଛି, ମୁଣ୍ଡ ଆପଣଙ୍କୁ ଡର ଲାଗୁନି ବନ୍ୟା ବାତ୍ୟାକୁ ଡର ଲାଗୁନି? ଜାଣିପାରୁନ କି ନିଜେ ଜାଣିପାରୁନ, ଭୟ ଲାଗିବ, ସରକାର ଜାଣିପାରୁନ, ସିଏ ଜାଣିବ, ଅନ୍ଧ ମାୟା, ସେ ଦବ ସମସ୍ତେ ମୁଣ୍ଡ ଉପରେ ପକ୍କା ଘର କରିବ, ମୁଣ୍ଡ ଉପରେ ତାରି କରୁଥିବ, ତା ମାଇକି ଶୋଇବ ବୋଲି କା, ଆଉ କିଏ ଶୋଇବ ବୋଲି କରୁଥିବ, କାହା ପାଇଁ କରୁଛୁ? ମୋ ପାଇଁ କରୁଛୁ, ବୁଢ଼ାବୁ ଏଇ ବର୍ଷରେ ମୋ ପାଇଁ କରୁଛି, ସେ ସରକାର ଦେଖାଉଛୁ ମତେ ପୁଅ, ମୁଁ ତାକୁ ଦେଖିଲେ ପଚାରନ୍ତି ସେଇଆ, ଆଇଲୁ ମୋ ଘରକୁ ଯିବୁ, ଦେଖିବୁ ମାଉସୀ, ମୁଁ ଆପଣମାନଙ୍କ କଥା ଶୁଣିବା ପାଇଁ ଆସିଛି, ଭଲ କରୁଛ, ଧନ୍ୟବାଦ, ମଙ୍ଗଳ ହଉ, ଜୟ ଶ୍ରୀରାମ, ଆଜ୍ଞା ତମର ମଙ୍ଗଳ କରିବେ, ଆଜ୍ଞା ଏଇଠି ଯେଉଁମାନେ ଅଛନ୍ତି, ସରକାର କହୁଛନ୍ତି ଯେ ବନ୍ୟା ବାତ୍ୟାକୁ ନାହିଁ ଡର, ମୁଣ୍ଡ ଉପରେ ପକ୍କା ଘର, ଇଏ ଆମ ସରକାର କହୁଛନ୍ତି, ଆପଣ ସବୁ ଏକମତ ହଉଛନ୍ତି ଏଥିରେ, ମୁଣ୍ଡ ଉପରେ ପକ୍କା ଘର? ମାଉସୀ ମାଉସୀ ଆମର ତ ଫାଇଲିନି ଠୁ ଘର ଭାଙ୍ଗିଲାଣି, ଫୋନି ଯାଉଛି, ଫାଇଲିନି ଯାଉଛି, ତିନି ବଖରା ଘର ସାର ମୋର ଭାଙ୍ଗିକି, ତିନିଟା ଝିଅ, ମୁଁ ବହୁ କଷ୍ଟରେ ଚଳୁଛି, ଆଉ ଆସିକିରି ତହସିଲଦାରଙ୍କୁ 2 ଥର ରିପୋର୍ଟ ଦେଲି, ସାର ରିପୋର୍ଟ ନାହିଁ କି ବିପୋର୍ଟ ନାହିଁ, ପଇସା ମାଗୁଛନ୍ତି, ପଇସା ମାଗୁଛି, ୱାର୍ଡ ମେମ୍ବର କହୁଛି ପଇସା ଦିଅ, ସରପଞ୍ଚ କହୁଛି ପଇସା ଦିଅ, ଲାଞ୍ଚ ଦେଲେ ଆମେ କରିଦେବୁ, କୁଜି ନେତା ସରପଞ୍ଚ ସବୁ ମାଗୁଛନ୍ତି, କଣ ମାଉସୀ ପଇସା କଣ କହୁଛନ୍ତି? 10,000 ଆପଣ ଏତେ ଟଙ୍କା କୋଉଠୁ ଆଣିବେ? କୋଉଠୁ ଆଣିବି? ମୋ ପୁଅ ତ 300 ଟଙ୍କା ମୂଲ ଲାଗିବ, ଜ୍ୱର, ରୋଗ, ଗୁଆ, ଗଣ୍ଡା, ବନ୍ଧୁବାସ ଅଛି, ତମକୁ 10,000 ପକେଟରେ ପୁରିବାକୁ ଗରମ କରିବାକୁ ଦେବି କହୁଛ? ପେଟ ଫୁଲ ଫୁଲିବ କି ନା? 10,000 ଟଙ୍କା ମାଗୁନି, ନାଚ ଦିଅ ଆମ ଘର କତିକୁ, ଆମର ଘର ତୋଳିଲେ ଦବୁ, ସବୁ ତୋରୁ କୋଉଠି ନାହିଁ, ଟଙ୍କା ପଇସା କିଛି ନାହିଁ, ଆଉ କଣ କରିବି? କିଏ କିଏ ମାଗୁଛି? ସରପଞ୍ଚ ମାଗୁଛି, ୱାର୍ଡ ମେମ୍ବର ମାଗୁଛି, ନାଚ ଦିଅ, 5,000 ଦିଅ, 10,000 ଏଇ ସରପଞ୍ଚ 3 ବର୍ଷ ହେଇଗଲା ବର୍ତ୍ତମାନ ପାଲରେ ପଡିକି ରହିଛୁ, ମାଗଣାରେ କୁକୁର ମାଙ୍କରକୁ ବି ଦିଆଯାଇଛି, ମୋର ରେସନ ସବୁ ଯାକ କାଟି ଦେଇଛନ୍ତି, ଏଭଳିଆ ଝିଅ କିପରି ଆମେ 14 ଜଣ ପରିବାର ଚଳିବୁ? ଏବେ ଯାଇଥିଲେ ପହର ଦିନ ମିଡ଼ିଆ ଉଠିକି ଆଣିଛନ୍ତି, ସେ କହିଲେ କହିଲେ ତହସିଲଟି ସବୁ ହବ, ଏଇସବୁ ଜିନିଷ ହବ ବୋଲି କହିଲେ କହିଲେ ମିଟିଂ ହବ, ସେଠିକି ତମେ ଯିବ, ସିଏ ଡକ୍ୟୁମେଣ୍ଟ ସହିତ ରଖିଛୁ, ଖାଲି ତହସିଲ ବିଡ଼ିଓ ଦୌଡ଼ି ଦୌଡ଼ିକିରି ମୁଁ ଏଥିରେ 1,000 ଟଙ୍କା ଖର୍ଚ୍ଚ କରିସାରିଲାଣି, କିଛି ନାହିଁ, ପଇସା ମାଗୁଛନ୍ତି, ପଇସା ମାଗୁଛନ୍ତି, ଆଉ ବର୍ତ୍ତମାନ ତମର ଆସିନି ବୋଲି, ତମର ନାଁ ଆସୁନି, କିଛି ଆସିନି ବୋଲି କହୁଛନ୍ତି, ଘରେ ଆସିବ, କେବେ ଆସିବ? ଏ ଯୋଜନା କାହା ପାଇଁ? ଏ ଯୋଜନା ଏ ମାଉସୀ ପାଇଁ, ଏ ଯୋଜନା ଏ ମୋସାଙ୍କ ପାଇଁ, କିନ୍ତୁ ଯୋଜନା ପହଞ୍ଚୁନି, ଆଜ୍ଞା ଦେଖନ୍ତୁ ଦେଖନ୍ତୁ ଏ ସବୁ ବାହାରିଛି, ଏ ମାଉସୀର, ଏ ମାଉସୀର ଦୁଃଖକୁ ଟିକେ ମନ୍ତ୍ରୀ ପ୍ରତାପ ଜେନା ଶୁଣନ୍ତୁ, କୁହନ୍ତୁ ରଖନ୍ତୁ ମାଉସୀ କୁହନ୍ତୁ, ଆଉ କଣଟା ଆମର ଅଛି? ଘର ଅଛି ନା, ଦୁଆର ଅଛି ନା, ବିଲବାରି ଅଛି ନା, କୌଣସି ପୁଅ 300 ଟଙ୍କା ମୂଲ୍ୟ ଲାଗିଲେ ଖାଇବ, ରହିବ, ଚଳିବ, ସେଥିରେ ତୁମେ ଚାକିରି କରୁଛ, ସେଥିରେ ପାଉଛ ଭତ୍ତା ଦରମା, ତମର ଇନ୍ଦିରା ଆବାସ 2-2 ଇନ୍ଦିରା ଆବାସ, ଭତ୍ତା ଘରେ ଦେଇ 2 ଇନ୍ଦିରା ଆବାସ 2-2 ଚାକିରି କରୁଛନ୍ତି, ତାର ନାଁ କହିବି ଆସିଲାଗି, ଯେ ବଡ କଥା ମାଉସୀ କହୁଛି, ଯେ ଥିଲା ବାଲାକୁ ମିଳୁଛି କିନ୍ତୁ ଏ ନଥିଲା ବାଲାକୁ ମିଳୁନି, ଇଏ ଯୋଗ୍ୟ ହିତାଧିକାରୀ ତା ମାନେ ଦଳୀୟ ଆଧାରରେ ଆଉ ଧନୀ ଲୋକଙ୍କୁ ପ୍ରଧାନ ଆବାସ ଯୋଜନାରେ ଘର ମିଳୁଛି କିନ୍ତୁ ଏ ମାଉସୀକୁ ମିଳୁନି, ଏ ମାଉସୀ, ଏ ମାଉସୀର କ୍ଷୋଭ, ଏ ମାଉସୀର କ୍ଷୋଭ, ସେ ଯୋଉ କଥା କହୁଛି, ସେ କହୁଛି ମୁଁ ଗୋଟେ ଭୋଟର, ଏ ଗଣତନ୍ତ୍ରରେ ଏ ମାଉସୀ ହେଲା ମାଲିକ, କିନ୍ତୁ ଆପଣ ମାଲିକକୁ ଅଣଦେଖା କରିଛନ୍ତି, ତାକୁ ଆପଣ ଧୋକା ଦେଇଛନ୍ତି, ଆପଣଙ୍କୁ ଧୋକା ଦେଇଛନ୍ତି, କଣଟା ଦଉଛନ୍ତି କି, କଣଟା ଦଉଛନ୍ତି କଣ ଯେ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ମୋସା କଣ ହେଇଛି, ମୋସା କଣ ହେଇଛି ଆପଣଙ୍କର? କିଛି ମିଳିଲାନି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ, ଆବାସ ଯୋଜନାରେ ଘର ଆସୁଛି, କେନ୍ଦ୍ର ସରକାର ପଇସା ପଠାଉଛନ୍ତି, ଆପଣ ପାଉନାହାନ୍ତି, କିଛି ଦେଉନାହାନ୍ତି, ଏମାନେ ସବୁ ବାଟମାରଣା କରୁଛନ୍ତି, ମାନେ ତହସିଲ ଅଫିସ ପାଖରେ ଜଣେ ମାନେ ମାନେ ହରିଜନ ଲୋକ, ଦେଖନ୍ତୁ ତାଙ୍କର ଘର ଦ୍ୱାର କୋଉ ଭଳିଆ, ତହସିଲଦାର ଆମ ଘର ପାଖରେ ସମସ୍ତେ ସମସ୍ତେ ଲାଞ୍ଚ ମାଗୁଛନ୍ତି, ଆପଣ ମାନେ କିଛି ପାଉନାହାନ୍ତି, ଜୋରେ କୁହନ୍ତୁ, ପାଉନାହାନ୍ତି, ଆପଣ କିଛି ପହଞ୍ଚୁନି, ଆପଣ ପାଖକୁ କିଛି ପହଞ୍ଚୁନି, କେହି ଆପଣଙ୍କୁ ଧୋକା, ଆପଣଙ୍କୁ ପ୍ରତାରିତ କରାଯାଇଛି, ଇଏ ଇଏ ବାସ୍ତବ ଚିତ୍ର, ଇଏ ବାସ୍ତବ ଚିତ୍ର, ଥିଲା ବାଲାଙ୍କୁ ହଁ, ଆଉ ନଥିଲା ବାଲାଙ୍କୁ ନା।
ଇନକ୍ୱାରୀ କରାଯିବ ଯୋଉମାନେ 95,000 ଲେଖା ଫନି ପଇସା ପାଇଛନ୍ତି ସେମାନେ ସବୁ କୋଟିପତି ହିଁ ପାଇ କୋଟିପତିଙ୍କୁ ଫନି ସହାୟତା କିନ୍ତୁ ଏ ସାଧାରଣ ଲୋକଙ୍କୁ ଏ ମାଉସୀ ମାନଙ୍କୁ ନାହିଁ ଜବାବ ରଖନ୍ତୁ ଇଏ ଓଡ଼ିଶା ପ୍ରଶ୍ନ କରୁଛି ଇଏ ପ୍ରଶ୍ନ ଆଜ୍ଞା ଆଜ୍ଞା ଯାଉଛି ହଁ ଆଜ୍ଞା ଆମେ ଏପର୍ଯ୍ୟନ୍ତ ଭତ୍ତା ନାହିଁ କି ଘର ଦ୍ୱାରା ଆମର ଇନକ୍ୱାରୀ ହଉନି ପଖାଳ ଖାଇଛି କାଲିକି ଥାଉ ଇଏ ଗରମ ଖାଉ ଯିଏ କିଛି ନ ଖାଇଛି କାଲିକି ଥାଉ ଯାହାର କୋଠା ଘର ହେଇଛି ତାର ତିନି ତାଲା ଠିକ ପାଞ୍ଚ ତାଲା ବିଲ୍ଡିଂ ହଉ ଯିଏ ଗରିବ ନିରୀହ ଲୋକ ସିଏ କଳା ଜରିରେ ତଳେ ପଲିଥିନ ତଳେ ସିଏ ଶୋଇକି ରହିଛନ୍ତି କିନ୍ତୁ ଆପଣ ତାଙ୍କୁ ପୁଣି ଆହୁରି ଟଙ୍କା ମାଗୁଛନ୍ତି ସିଏ ଟଙ୍କା ଆଜ୍ଞା ସିଏ ପେଟକୁ ଖାଇବ କି ଆପଣଙ୍କୁ ଟଙ୍କା ଦେବ କି ଘରେ ରହିବ କିନ୍ତୁ ଆଜ୍ଞା ସେମାନଙ୍କ କଥା ଆପଣ ବୁଝୁନାହାନ୍ତି କେହି ବୁଝୁନାହାନ୍ତି କେହି ବୁଝୁନାହାନ୍ତି ଆଜ୍ଞା ଜଣେ ଏଠିକାର ଜଣାଶୁଣା ବ୍ୟକ୍ତି ଜଣେ ଅଛନ୍ତି ଆଜ୍ଞା କ'ଣ ଏଇଠିକାର କ'ଣ କ'ଣ ସମସ୍ୟା କ'ଣ ଜୟ ଜଗନ୍ନାଥ ଆଜ୍ଞା ଏପଟେ ମୋ ସାର୍ ଏପଟକୁ ଜୟ ଜଗନ୍ନାଥ ଆଜ୍ଞା ମୋର ନାଁ ହେଉଛି ବସନ୍ତ କୁମାର ରାଉତରାୟ ଆଜ୍ଞା ଗ୍ରାମ ଗଡ଼ରୋଡ଼ଙ୍ଗ ଆଜ୍ଞା ମୋର ସାନବେଣାକୁଦି ମୌଜାରେ ଦିଆଣ୍ଡିକି ଗଲାବେଳକୁ ରୋଡ଼ ଦାଡ଼ରେ ଘର ଥିଲା ଚାଳ ଘର ଆଜ୍ଞା ପୋଖରୀ ସେଠି ଅଛି ମାଛ ଚାଷ ପୋଖରୀ ଆଜ୍ଞା ଆଉ ହାଣ୍ଡିଆଳି ମୌଜାରେ ମେନ୍ ରୋଡ଼ ଦିହରେ ବି ଜାଗା ଜମି ଥିଲା ସେଠି ଚାଳ ଘର କରିଥିଲି ସେଠି ବି ପୋଖରୀ ଘର ହେଇଥିଲା ଗାଁ ଭିତରେ ଘର ଥିଲା ଫାଇଲିନି ବାତ୍ୟାରେ ସମସ୍ତ ଘର ଭାଙ୍ଗିଗଲା ତହସିଲଦାର ଆସିଲେ ସବୁଠି ଦେଖି ଦେଖି ଗଲେ ତିନି ତହସିଲଦାର ଆସିଲେ ପଛରେ ସରକାର ବାହାରୁ ତହସିଲଦାର ଗୋଟେ ପଠେଇଲେ ସେ ଆସିକି ସବୁ ଘର ଦେଖିଲେ ଭାଙ୍ଗିଛି ସେ ଦିଆଣ୍ଡିକି ସେଇ ବାଟେ ଗଲେ ଦିଆଣ୍ଡିଠି ମୋ ନାଁରେ ଟୋକନ ଲେଖିକି ଦିଆଣ୍ଡି ପଞ୍ଚାୟତ ଏରିଆରେ ଦେଇଦେଲେ ଜୟ ଜଗନ୍ନାଥ ପଞ୍ଚାୟତ ଇଏରେ ଦେଲେ ଯେତେବେଳେ ମୋତେ ମହେଶ୍ୱର ବାବୁ ଆର୍ ଆଇ ଡାକିକି ନେଲେ ସେଠା ସରପଞ୍ଚ ବି ଥିଲେ ସିଏ ଡକେଇଲେ ମୁଁ ଗଲି ଟୋକନ ଦେଲି ଇଏ ଆଣିଲି ପାଲ ଖଣ୍ଡେ ଆଣିଲି 3200 ଟଙ୍କା ଫାଇନ ଫାଇଲିନି ବତିଆ ବାତ୍ୟାର ଦେଲେ ଏଣୁକରି କହିଲେ ତମକୁ 3200 ଟଙ୍କାରେ କ'ଣ ହବ କହିଲେ ଆଉ ଟଙ୍କା ଦିଆଯିବ ଘର ମିଳିବ ଦେଇନାହାନ୍ତି ମାନେ ଏତେ 6-7 ବର୍ଷ ହେଲା ଦେଇନାହାନ୍ତି ଦେଇନାହାନ୍ତି ମୁଁ ବହୁ ଅସୁବିଧାରେ ପଡ଼ିଲି ଶେଷକୁ ବେମାରରେ ପଡ଼ିଲି ଆପଲ ହସ୍ପିଟାଲ ସମ ହସ୍ପିଟାଲରେ ଯାଇକି ଜାଗା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାହିଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନାହିଁ କିଛି ମିଳି ନାହିଁ କୌଣସି ଗୋଟେ ନୂଆ ପଇସା ପାଇ ନାହିଁ ଆଉ ଲାଟିନ ବାଥରୁମ ଗାଁରେ ହେଲା ସେସବୁ କହିଲେ ହାତରୁ ତିଆରି କର ମାନେ ଆପଣଙ୍କୁ କିଛି ମିଳିନି କିଛି ବି ମିଳିନି ଏବେ ଆସିବି ଏଇ ସେ ଏଡ଼ି ମାଉସୀ ମାନେ ଅଛନ୍ତି ମହିଳାମାନେ ଅଛନ୍ତି ତାଙ୍କ ରିଆକ୍ସନ ନେବା ଯେ କିଭଳି ଭାବେ ଧୋକା ଦିଆଯାଇଛି ଆସନ୍ତୁ ଆସନ୍ତୁ କ'ଣ ମାଉସୀ ଆପଣ ଭଉଣୀ ଆପଣଙ୍କର କ'ଣ ରିଆକ୍ସନ କ'ଣ ଅଛି ଆମ ସରକାର ଚାହୁଁଥିଲେ ମା ମାନଙ୍କୁ ସବୁ ସମ୍ମାନ କରିବୁ ମାଆକୁ ସମ୍ମାନ ମାଆକୁ ସମ୍ମାନ ଗାଁକୁ ସମ୍ମାନ ମାଆକୁ ସମ୍ମାନ କରିବୁ ବୋଲି ଯେ ସରକାର କ'ଣ ଦେଲେ ଗାଁକୁ କାମ ମାଆକୁ ସମ୍ମାନ କ'ଣ ଦେଲେ ସମ୍ମାନ ପାଇନାହାନ୍ତି କିଛି ନାହିଁ ଚାଳ ଘର ଉଡି ଯାଇଛି ଦେଖିକିରି 3200 ଟଙ୍କା ଦେଇଛନ୍ତି ଅଧିକ ବି କିଛି ଦେଇନାହାନ୍ତି 3200 ଟଙ୍କାରେ କ'ଣ ହବ ତିନି ଥର ଆସିବାରେ ପୁରା ଘର ଭାଙ୍ଗି ଯାଇଛି 95,000 ଆପଣ ପାଇବା କଥା ଆଜ୍ଞା କିନ୍ତୁ କେତେ ପାଇଛନ୍ତି 3200 ଇଏ ଇଏ ଏଥିରେ ଆପଣ କ'ଣ କରିବେ ଯାହାକୁ କହୁଛୁ ବାବୁ ନା ସହେ ଦବୁ ଯେ ବାବୁ ଯାହାକୁ ଡାକୁଛୁ ସେ କହୁନ୍ତି ଆମକୁ ଦବୁ ଆମେ ଆଣିବୁ କୋଉଠୁ ଗରିବ ଲୋକମାନେ ଆମେ ଆଣିବୁ କୋଉଠୁ ଖଟିକିଆ ମୂଲିଆ ଘର ନାହିଁ ଦ୍ୱାର ନାହିଁ ଚାଳ ନାହିଁ କିଛି ନାହିଁ ଆମେ ଖାଇବୁ କେମିତି ରହିବୁ କେମିତି ଆମେ ସେ ବ୍ୟବସ୍ଥା କରିବୁ ନା ଆମେ ଇଏ ବାବୁଙ୍କୁ ହଜାର ହଜାର ଗଣିବୁ ହଜାର ହଜାର ଆଣିବୁ ଆମେ ଏ ରାସ୍ତା କଡ଼ରେ ଶୋଇକିରି ମରିବୁ ଆଉ ଆମର ରହିବାକୁ ଘର ନାହିଁ ହଁ ଆମେ ରହିବୁ କୋଉଠି ଆମର ଚାଳନେ ଫନିର ଦଶଟା ବେଳେ ଉଡିଲା ଭଉଣୀ ସରକାର କହୁଛନ୍ତି ନିର୍ବାଚନ ଆମେ କୋଉ ନିର୍ବାଚନ କୁ ମାନୁନୁ
ନିର୍ବାଚନ ନିର୍ବାଚନ ଆସୁଛି ସେତେବେଳେ ଆଜ୍ଞା ଆପଣ କହିକି ଆଉ ଶୁଣନ୍ତି ଯେମିତି ଦେଇଦେଲେ ତାଙ୍କ ଘରେ ସିଏ ଯାହା ଘରେ ବାବୁ ମାନେ ତାଙ୍କର ତିନି ତାଲା କୋଠା ଉଡୁଛି ତାଙ୍କ ଘରେ ଫ୍ୟାନ ତାଙ୍କ ଘରେ ଲାଇଟ୍ ତାଙ୍କ ଘରେ ଟିଭି ଆମ ଘର ମାନଙ୍କରେ କଣ ମାନଙ୍କରେ ଆମେ ଦିନ କାଟୁଛୁ ଆମ ପର ଘରେ ଦିନ କାଟୁଛୁ ପର ଘରେ ଶୋଉଛୁ ଏଇ ହିସାବ ସରକାରର ଆମର ସ୍ୱାମୀ ସାର୍ ଆମେ ସ୍ୱାମୀ ମାନେ ମୂଲ ଲାଗିବ 400 ଟଙ୍କା ଆମେ ଛୁଆ ପିଲା ପଚିବୁ ନା ଆପଣଙ୍କ ପକେଟରେ ପୁରାଇବୁ କଣ ପାଇଁ ଆମର ଗୋଟେ ଚାଳ ବାଖରା ବୁଡିକିରି ପଡିଛି ଆମେ ପରଦିନେ ଘରେ ରହିଛୁ ମୁଣ୍ଡ ଗେଞ୍ଜିକି ଏମିତି ଯାଉଛୁ ବାତ୍ୟା ଭିତରେ ମୋର ଗୋଟେ ବଜାର ଉପରେ ଜଳଖିଆ ଦୋକାନ କରିଥିଲୁ ସେ ଜଳଖିଆ ଦୋକାନଟା ପୁରା ମାଟିରେ ମିଶି ଯାଇଛି ଗାଁ ଭିତର ଘରଟା ବି ମାଟିରେ ମିଶି ଯାଇଛି ମୁଁ 4 ଦିନ ଗାଁ ଭିତରେ ବୁଲିଲି କୋଉଠି ଜାଗା ନ ପାଇ ଫେରେ ଗାଁ ବାଲା ମତେ ରଖିଲେ ବାତ୍ୟା ହାରେ 4 ମାସ ରହିଲି ଚାରି ମାସେ ସାର ବାତ୍ୟାହାର ରହିଲି ସେଠିରେ ଇଏ ତହସିଲ ଯାଇକି ସେଠି ଫଟୋ ଉଠେଇଲେ ବାତ୍ୟାହାର ମତେ କରିକି ରହିଲେ ଜଳଖିଆ ଦୋକାନ ବନ୍ଦ ହେଇଯାଇଛି ସେ ତଳେ ମିଶି ଚଳୁଛନ୍ତି କେମିତି ବାତ୍ୟାହାର 4 ମାସ ପରେ ଏନେ କଣିକା ବାଡ଼ା କରିକି ଆପଣ ରହିଛି ସେଠି ଯେତେବେଳେ ଆଉଛି ପଚାରିବାକୁ କେହି ଶୁଣ କହୁଛନ୍ତି ତମର ନମ୍ବର ଅଛି ବାହାରିବ ଆରେ କହୁଛି ତମର ବାହାରିବ ଅଛି ମୋର ଲିଷ୍ଟ ଭଉଣୀ ଭଉଣୀ ଜଣେ ଅଛନ୍ତି ଛୋଟ ପିଲାଟି ପାଖରେ ଅଛନ୍ତି ଭଉଣୀ ଆପଣ କୁଆଡ଼େ ଆସିଛନ୍ତି ମୁଁ ଆସିଛି ମୁଁ ସାହାଯ୍ୟ କିଛି ପାଇବା ପାଇଁ ବୋଲି ସରକାରଙ୍କୁ ଜଣାଇବା ପାଇଁ ଆସିଛି ଫଣ୍ଡିରେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି ଟୋଟାଲ ଭୁଶୁଳି ଯାଇଛି ଆମେ ଜରି ପକେଇକି ରହୁଛୁ ଆମକୁ କିଛି ଛୋଟ ପିଲାକୁ କେତେ ମାସ ତାକୁ ଏବେ ଆଗ 3 ମାସ ଚାଲିଛି ଇଏ ତ ବଡ଼ ହଇରାଣ ହଉଥିବ ହଇରାଣ ହଉଛୁ ଚାଳ ଘର ଜରି କୁଡିଆ କରିକି ରହିଛି କୁଡି ଗଲା ଆପଣ ହଇରାଣ ହେଇଥିବେ ତାପରେ ଆପଣଙ୍କର ଏଇ ଛୋଟ ପିଲା ହଇରାଣ ହଉଥିବେ ଆମେ ସ୍କୁଲ ଘରେ ଥିଲୁ ମାନେ ଯେତେବେଳେ ଇଏ ଜନ୍ମ ହେଲା ଆପଣ ନାଇଁ ଏବେ ଇଏ ଜନ୍ମ ହେଇଯାକୁ 3 ମାସ ଚାଲିଛି ପେଟରେ ଥିଲା ଇଏ ପେଟରେ ଥିଲା ଫନି ବାତ୍ୟା ହେଲା ଘର ଦ୍ୱାର ସବୁ ଭାଙ୍ଗିଗଲା ଆମ ଗାଁର ଗୋଟେ ଛୋଟ ସ୍କୁଲ ଅଛି ଆମ ଗାଁ ହେଉଛି ପାଣ୍ଡାପୋଖରୀ ଗାଁ ପାଣ୍ଡାପୋଖରୀ ଆମ ପୋଷ୍ଟ ପଣାସପଦା ଥାନା ବ୍ରହ୍ମଗିରି ଜିଲ୍ଲା ପୁରୀ ଫନି ବାତ୍ୟାରେ ବହୁ ଲୋକ କ୍ଷୟକ୍ଷତି ହେଇକି ଘର ଦ୍ୱାର ଭାଙ୍ଗି ଗଛ ପତ୍ର ଭାଙ୍ଗିକିରି ଆମ ଲୋକଙ୍କୁ କିଛି ସହାୟତା ଏପର୍ଯ୍ୟନ୍ତ ଆମେ ପାଉନଥିଲୁ ଛୋଟ ପିଲାଙ୍କୁ ନେଇକି ତହସିଲ ଅଫିସକୁ ବାରମ୍ବାର ଆସୁଛନ୍ତି ଆଜ୍ଞା ଏ ଛୋଟ ପିଲାକୁ ଧରିକି କେତେ ବାଟ ଦୂରରୁ ତହସିଲଦାର କଣ କହୁଛନ୍ତି ମାନେ ଛୋଟ ପିଲାମାନଙ୍କୁ ନେଇକି ଆସୁଛନ୍ତି ଟିକେ ଦେଖନ୍ତୁ ମନ୍ତ୍ରୀ ପ୍ରତାପ ଜେନା ଟିକେ ଦେଖନ୍ତୁ ଏ ଭଉଣୀକୁ ଛୋଟ ପିଲା 3 ମାସର ପିଲା ତାକୁ ସେ ଅଟୋରେ ଧରିକି 18 କିଲୋମିଟର 20 କିଲୋମିଟର ତହସିଲଦାରଙ୍କ ପାଖକୁ ବାରମ୍ବାର ଆସୁଛନ୍ତି କିନ୍ତୁ ଆପଣ ଧୋକା ଦେଉଛନ୍ତି ଏ ଛୋଟ ପିଲାକୁ ଦେଖନ୍ତୁ କୁନି ପିଲାଟା ତାକୁ ଘୋଡ଼େଇ ଦିଅନ୍ତୁ ଖରାପ ହେବ ଘୋଡ଼େଇ ଦିଅନ୍ତୁ ତାକୁ ଇଏ ଛୋଟ ପିଲା ଦେଖନ୍ତୁ ଇଏ ତାକୁ ନେଇକି ଆସୁଛନ୍ତି ବାରମ୍ବାର ଆସୁଛନ୍ତି ଆଉ ଆପଣ କ'ଣ କହୁଛନ୍ତି ଆପଣ କହୁଛନ୍ତି ଆମେ ମୁଣ୍ଡ ଉପରେ ପକ୍କା ଘର ଦେଇଦେଇଛୁ ତାହେଲେ ଏଇ ଛୋଟ ପିଲାଟି ମୁଣ୍ଡ ଉପରେ ପକ୍କା ଘର କାହିଁକି ନାହିଁ ଇଏ କ'ଣ ଆପଣଙ୍କ ମୋ ପରିବାରର ସଦସ୍ୟ ନୁହଁ କି ଇଏ ଆଉ କିଛି ରିଆକ୍ସନ୍ ହେବା ସାର୍ ମୋ ସ୍ୱାମୀ ହେଉଛି ମାନେ ହାର୍ଟ ରୋଗୀ ମୁଁ ଫନି ବେଳେ ନେଇକିରି କଟକରେ ଧରିକିରି ପଡ଼ିଥିଲି କେତେ ସରପଞ୍ଚ ମାନଙ୍କୁ ସାହାଯ୍ୟ ମାଗିଲି କେହି ଟିକେ ଶୁଣିଲେନି କହିଲେ ତମ କଥା ତମେ ବୁଝିବ ନା ଆମେ କ'ଣ କରିବୁ ଦିବଖରା ଘର ଭାଗି ଯାଇଛି ଦିବଖରା ଘରକୁ କହିଲେ ଟଙ୍କା 5,000 ଘୋଷ ଦିଅ ତାପରେ ଆମେ ପଇସା ଦେବୁ ଆମେ 5,000 ଟଙ୍କା ଘୋଷ ଦେଇପାରିଲୁନି ବୋଲିକା ଆମ କଥା ସେମାନେ ଶୁଣିଲେନି ତହସିଲ ଅଫିସରେ ଆସିବା ପାଇଁ 10 ଥର ଆଇଲାଣୁ ସେ ପଇସାଟା କେଉଁଠୁ ପାଇବୁ ଆମର ଘରେ ଗାଡ଼ି ନାହିଁ ଗୁଡ଼ା ନାହିଁ ଆମ ସ୍ୱାମୀ ତ ଇନକମ୍ କରିପାରୁନି ଆଜିକି 4 ବର୍ଷ ଧରିକିରି ଘରେ ବସିଅଛି ପଙ୍ଗୁ ହୋଇକିରି ତାହେଲେ ଆମେ ଯେଉଁ ପାଲ ବଖରାଟାରେ ଅଛୁ ସେ ପାଲ ବଖରାଟା ମଧ୍ୟ ଠିକ୍ କରିପାରୁନୁ ପାଲ ବଖରା ଠିକ୍ କରିପାରୁନାହାନ୍ତି ଏଠି ଜଣେ ସମାଜସେବୀ ଅଛନ୍ତି ଯିଏକି ଜାଣୁଥିବେ ଏଠିକାର ସିଚୁଏସନ୍କୁ ବୁଝୁଥିବେ ଏଠିକା ସିଚୁଏସନ୍ କ'ଣ ଏଠିକାର ସିଚୁଏସନ୍ ଆଜ୍ଞା କି 10,000 ଟଙ୍କା ଦିଅ ଆଉ ଫନି ଘର ପାଅ ତେଣୁ ଏମାନେ ପ୍ରାୟ ମୁଁ ଜଣେ ସେନାବାହିନୀ ସମାଜସେବୀ ଏମାନଙ୍କର ଅଭିଯୋଗ ହେଲା କି ଏମାନଙ୍କର ପ୍ରକୃତ ଘର ଭାଙ୍ଗିଛି କାହାର 2-3 ବଖରା 3-3 ବଖରା ଘର ଭାଙ୍ଗିଛି ତାକୁ ଗୋଟିଏ ଘର ବି ମିଳିନି କି ଗୋଟିଏ ସରକାରୀ ସହାୟତା ମିଳିନି ରିଆଲିଟି ଏଇଟା ଅଛି
ଆଉ ଏମାନେ ଏଥର ନିଷ୍ପତ୍ତି ନେଇଛନ୍ତି କି ଯଦି ଏମାନଙ୍କର ଲିଖିତ ଆକାରରେ ଏମାନଙ୍କ ନାଁ ନ ଦିଆଯାଏ ଏମାନେ ରାଜରାସ୍ତା ଉପରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅହର ଆନ୍ଦୋଳନ କରିବେ। ଆଉ ଦିଲ୍ଲୀ ଭଳି କିଷାନ ଆନ୍ଦୋଳନ ଭଳି ଏମାନେ ରାସ୍ତା ଉପରେ ଚୁଲି ଖୋଲି ଭାତ ରାନ୍ଧି ଖାଇବେ। ଆନ୍ଦୋଳନ କରିବେ ସମସ୍ତେ। ଆନ୍ଦୋଳନ ହବ, ଆନ୍ଦୋଳନ ହବ, ଏ ଅଧିକାର ପାଇଁ ଲଢେଇ, ଏ ହକ ଆଉ ଅଧିକାର ପାଇଁ ଲଢେଇ, ଏ ହକ ଅଧିକାର ପାଇଁ ଲଢେଇ ହବ। ଆଜ୍ଞା, ମୁଁ ଶ୍ରୀ ନରେନ୍ଦ୍ର ଜେନା ରାୟପୁର ମାଣିକା ପଞ୍ଚାୟତରୁ କହୁଛି। କ'ଣ ହେଇଛି ଆପଣଙ୍କର? ଆଜ୍ଞା, ବାପାଙ୍କ ଅମଳ ଠାରୁ ଧରିକିରି ମୋ ଅମଳ ସରିଗଲା ମଧ୍ୟ ସରକାରୀ ଅନୁଦାନ କୌଣସି ମାତ୍ରାରେ ପାଇଲି ନାହିଁ। ଘର ପଇସା ପାଇନାହାନ୍ତି? ନା ଆଜ୍ଞା, କୌଣସି ନାହିଁ। ଲାଟିନ୍ ଠାରୁ ଧରି ଆଉ ସରକାର କହୁଛନ୍ତି ଏତେ ଯୋଜନା କହୁଛନ୍ତି ମୁଣ୍ଡ ଉପରେ ପକାଇ ବଖରା। ମୋର ଆଜବେଷ୍ଟ ଘର ଥିଲା, ଫନିରେ ସମ୍ପୂର୍ଣ୍ଣ ଭାଗିଗଲା। ଯେଉଁମାନେ ଆସିଲେ ଇନକ୍ୱାରୀ ପାଇଁ ରିପୋର୍ଟ ଆଜ୍ଞା ଠିକ ଲେଖିକି ନେଲେ, ଦଳୀୟ ମନୋଭାବ ନେଇ ସବୁ ଓଲଟା ପାଲଟା ଲେଖିଲେ। ଦଳୀୟ ଆଧାରରେ ଘର ବଣ୍ଟାଯାଉଛି? ଆଜ୍ଞା। କାହାକୁ କାହାକୁ ଘର ଦିଆହେଉଛି? ଧନୀ ଲୋକମାନଙ୍କୁ, ଯେଉଁମାନେ ଲାଞ୍ଚ ଦେଇପାରୁଛନ୍ତି। କୋଉ ଦଳ? ବିଜେଡି ଦଳ। ଶାସକ ଦଳକୁ ଦିଆହେଉଛି? ଶାସକ ଦଳର ନେତା ଜୋର ଦେଇ କହିପାରିବି? କିଏ ଦଉଛନ୍ତି, କାହାକୁ ନେଉଛନ୍ତି? ଧନୀ ଲୋକମାନେ ଦେଇକି ବିଜେଡି ଦଳ ଲୋକଙ୍କୁ ମାନେ ଏଠି କରୁଛନ୍ତି ସାମିଲ। ଆଜ୍ଞା, କିନ୍ତୁ ଗରିବ ଲୋକ ମୋ ଗାଁରେ କିଛି ନହେଲେ 50% ଲୋକ ଏବେ ବର୍ତ୍ତମାନ ହକଦାରୀ ଲୋକ ସେମାନେ ବାଦ ପଡ଼ିଛନ୍ତି, ଯେଉଁମାନେ ଯୋଗ୍ୟ ସେମାନେ ବାଦ ପଡ଼ୁଛନ୍ତି। ଆଜ୍ଞା, କୃଷ୍ଣ ପ୍ରସାଦ ବ୍ଲକ ମାଣିକା ପଞ୍ଚାୟତରୁ କହୁଛି। ମୋ ନାଁ ବିରଞ୍ଜନ ଜେନା। ବର୍ତ୍ତମାନ 3/5/2019 ଫନି ବାତ୍ୟାରେ ଯେଉଁ ଘର ଲୋକଙ୍କ ଭାଗିଥିଲା, ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ 50% ଦେଲା, କିନ୍ତୁ ରାଜ୍ୟ ସରକାର ତହସିଲଦାର ଆରଆଇଠୁ ଆରମ୍ଭ କରି ସେମାନେ ଲାଞ୍ଚ ଖାଇ ଲୋକମାନଙ୍କୁ ସବୁ ଗରିବ ମାନଙ୍କୁ ଧନୀ ମାନଙ୍କୁ ଲାଞ୍ଚ ଖାଉଛନ୍ତି। ଲାଞ୍ଚ ଖାଉଛନ୍ତି? ଆଜ୍ଞା, ନିଶ୍ଚିତ ଲାଞ୍ଚ ଖାଉଛନ୍ତି। ଲାଞ୍ଚ ନେଇକି ମଧ୍ୟ ଏଇଠି ଜଣେ ଲୋକଠାରୁ ଆରଆଇ ନେଇଛନ୍ତି। ସରକାର କହୁଛି ଯେ ଗାଁକୁ ସମ୍ମାନ, ମାଆକୁ ସମ୍ମାନ, ଗାଁକୁ ରାସ୍ତା, କିନ୍ତୁ ଆମ ଗାଁକୁ ରାସ୍ତା ନାହିଁ କି ଘର ନାହିଁ କି କିଛି ନାହିଁ। ଆଜି ପର୍ଯ୍ୟନ୍ତ ଆମର ଚାଉଳ କାର୍ଡ ମିଳିବାକୁ ହବାକୁ ନାହିଁ, ଚାରିବଖରା ଘର ଭାଙ୍ଗିଛି ତାଙ୍କୁ ହଇନି। ଆମେ ଗୁଆଲ ପନ୍ଥ ଯାଇଛୁ ରାଲି କରିକି, 18 ଦିନ ରୋଡ଼ରେ ଶୋଇଛୁ, 18 ଦିନ ରୋଡ଼ରେ ଖାଇଛୁ, ସେଠୁ ଆସିକିରି ଯେତେବେଳେ ଦିଲ୍ଲୀକୁ ଯେତେବେଳେ ଯାଇଛୁ, ଦିଲ୍ଲୀ କହିଲେ ତମେ ଗଲେକିରି ଗାଡି ମାଡ଼ିଯିବ, ତମେ ଯାଆନି। କିଏ ଧମକ ଦଉଛି? ସରକାର। କୋଉ ସରକାର? କିଏ ମାନେ ପ୍ରତିନିଧି? କିଏ? ନବୀନ ପଟ୍ଟନାୟକ କହିଲେ ଏଠେଇକି ଆସିଲେ ତମ ଦିଲ୍ଲୀରେ ବହୁତ ଗାଡି ମଟର ମାଡ଼ିଯିବ, ତମେ ଯାଆନି। ନରେନ୍ଦ୍ର ମୋଦି ସେଇଠୁ ଆମକୁ କରିକି ସେଇଠି ଛାଡ଼ିଦେଲା। କଣ କହିବେ ଆପଣ? ଆପଣ ଆପଣ କଣ କହିବେ? ଆକ୍ଚୁଆଲି ଆମେ ଯଦି ଦେଖିବା ବ୍ରହ୍ମଗିରିର ବ୍ୟୁରୋକ୍ରାଟ ଆଉ କିଛି ପଲିଟିସିଆନ ମାନେ ବ୍ରହ୍ମଗିରିର ନ୍ୟାଚୁରାଲ କାଲାମିଟିକୁ ଗୋଟେ ସୁଯୋଗ ବୋଲି ଭାବନ୍ତି। କାହିଁକି ନା ଏଠି ଲୋକମାନେ ଯେତିକି କ୍ଷତିଗ୍ରସ୍ତ ହଉଛନ୍ତି କିନ୍ତୁ ସେମାନଙ୍କର ଇନକମ୍ ବୋଲି ଭାବନ୍ତି। ଏମାନେ ଗୋଟେ ଗ୍ରୁପ ଚଲେଇ ସେମାନେ ଗୋଟେ ଗ୍ରୁପ ଚଲେଇକି ଗୋଟେ ମଧୁଚନ୍ଦ୍ରିକା ହେଇକି ଏମାନେ କଣ କରନ୍ତି ନା ସାଧାରଣ ଲୋକମାନଙ୍କ ଠାରୁ ଲାଞ୍ଚ ଆଦାୟ କରିବାର ଯୋଉ ମାଧ୍ୟମ ରଖିଛନ୍ତି ସରପଞ୍ଚ ୱାର୍ଡ ମେମ୍ବର ମାନଙ୍କୁ, ଏ ଗୋଟେ ଲିଙ୍କ ଯେତେବେଳେ ଧରା ପଡ଼ି ଯାଉଛି ସେତେବେଳେ ଏମାନେ କଣ କରୁଛନ୍ତି, ଲୋକ ପ୍ରତିନିଧି ମାନଙ୍କୁ ବଦଳ କରିଦେଉଛନ୍ତି ବା ଛୁଟିରେ ଛାଡ଼ି ଦେଉଛନ୍ତି। ଆକ୍ଚୁଆଲି ଏ ଚେନ୍କୁ ଭାଙ୍ଗିବାକୁ ପଡିବ, କାହିଁକି ନା ବ୍ରହ୍ମଗିରି ଲୋକମାନେ ଏଥର ଜାଣିଗଲେଣି ସେମାନଙ୍କର ମାନସିକ ସ୍ତରରେ ବହୁତ ପରିବର୍ତ୍ତନ ହେଲାଣି। ବାବୁରାଜ ଓଇତି କିଛି ପଲିଟିସିଆନ ମାନଙ୍କର ଭିତରେ ଗୋଟେ ହକ ଅଧିକାର, ଆପଣମାନଙ୍କର ହକ ଅଧିକାର ଛଡାଇ ନେଇଛନ୍ତି, ଆପଣମାନେ ଆନ୍ଦୋଳନ କରିବେ, ଅଧିକାର ନେଇ ଯାଇଛନ୍ତି ଆପଣମାନଙ୍କର। ଆଜ୍ଞା, ମୋ ଗାଁ ହଉଛି ରାୟପୁର, ମୁଁ ଶଙ୍କର ଜେନା। କିନ୍ତୁ ଆଜ୍ଞା, ଘର ମୋର ଫନିରେ ଭାଗି ଯାଇଥିଲା, 3,200 ମିଳିଥିଲା, ମୁଁ 3 ବଖରା ଘର ଭାଗିଥିଲା। କିନ୍ତୁ ଆରଆଇ ମାଗିଲେ ବର୍ତ୍ତମାନ ଆଜ୍ଞା 20,000 ଟଙ୍କା, କିନ୍ତୁ 15,000 ଟଙ୍କା ସାର ନେଇକିରି ମୋର 5,000 ଟଙ୍କା କମିଗଲା ବୋଲି ମୋର ଆକାଉଣ୍ଟ ବର୍ତ୍ତମାନ ବର୍ଷେ 8 ମାସ ହେଲାଣି ବନ୍ଦ ଅଛି, ଆକାଉଣ୍ଟ ଖୋଲୁନାହାନ୍ତି କି, ଏବଂ ପଇସା ବାଡ଼ାରେ ନାହିଁ କି, ଆରଆଇ ବି ଯାଉନାହାନ୍ତି ତହସିଲଦାର, ଏମାନେ ସବୁ ପଇସା ଖାଉଛନ୍ତି। ନିଶ୍ଚିତ ସବୁ ତ ଆପଣଙ୍କୁ ମିଳୁଛି ବୋଲି ସରକାର କହୁଛନ୍ତି, ସବୁ ଦଉଛନ୍ତି, ଚାଉଳ ଖାଇବା, ଚାଉଳ ଦଉଛି, ଚାଉଳ ଗଣ୍ଡେ ଦେଇ ଦଉଛି, ଆଉ ଗଣ୍ଡେ ଦେଇ ଦଉଛି, ପଇସା ଦଉଛି, ତେଲ ଦଉଛି, ଖଣ୍ଡେ ନୁଗା ପିନ୍ଧିବାକୁ ଦଉଛି, ଦଉଛନ୍ତି କହୁଛନ୍ତି। ଭତ୍ତା ମିଳିଦେଲା, ଟଙ୍କା 300 ଦଉଥିଲା, 500 ଦେଇଦେଲା, ଯେ ଔଷଧ ମୋ ନଟ ପାନୁଗୁଆ କଣ ଖାଇ, ମୋ ନାତି ମାଗୁଛି ଦେବି କଣ, ମୁଁ କେତେବେଳେ ମୋ ପୁଅ ପାଇଁ ଲୁଣ ଗୋଟେ ଆଣିବି କେତେବେଳେ, 500 ଟଙ୍କା ତ ଆକାଶକୁ ଚଢ଼ିଛି, ଖାପୁ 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 ସେ କହିଦଉଛେ, ସେ କହୁଛେ ଅଛି ତାକୁ ପଚାରନ୍ତି। ମୁଁ ସରକାର କିଏ ସେ ନବୀନ ପଟ୍ଟନାୟକ ମୁଁ ତ ଜାଣିପାରୁନି, ଚିହ୍ନି ପାରୁନି କଣ ମିଳୁଛି ପ୍ରକୃତରେ, ପ୍ରଶ୍ନ ଉଠାଉଛନ୍ତି ବ୍ରହ୍ମଗିରିବାସୀ। ଆଉ କିଛି ରିଆକ୍ସନ ନେବା? ଆଜ୍ଞା, କୁହନ୍ତୁ। ଆମ ପଞ୍ଚାୟତ ପଣସପଦା ପାଣ୍ଡାପୋଖରୀ ଗ୍ରାମରୁ ଆମେ ଆସିଅଛୁ। କଣ ହେଇଛି? ଆଜ୍ଞା, 2 ବର୍ଷ ହେଲା ଆମକୁ କହୁଛନ୍ତି ଲ୍ୟାଣ୍ଡଲେସ୍, ଆମେ ଇନ୍ଦିରାବାସ ପାଇଲୁ, ଭୋଟ କାର୍ଡ ଅଛି, ଆଧାର କାର୍ଡ ଅଛି, ସବୁ ଅଛି, ଆମ ବି ଆଜ୍ଞା ପଇସା ଦେଉନାହାନ୍ତି, 95,000 ଆମେ କି 100 ଆଜ୍ଞା ପାଉ।
ଆଜ୍ଞା ଆମର ହଉଛି ପାଣ୍ଡା ପୋଖରୀ, ଆମେ ପଟ୍ଟା ପାଇଁ ବହୁତ ଦିନ ଆଗରୁ ପୂର୍ବ ଆମ ବାପ ଦେହରୁ ଆମେ ପଟ୍ଟା ପାଇଁ ଆବେଦନ କରୁଛୁ, ଆମକୁ ପଟ୍ଟା ଦିଆଯାଉ ନାହିଁ, ଆମର ଛୋଟ ଜଙ୍ଗଲ କିସମ ଗଭର୍ଣ୍ଣମେଣ୍ଟ କହୁଛନ୍ତି, ଏବେ ଫନି ହେଲାଣି 2 ବର୍ଷ ହେଲା, ଆମେ ଏପର୍ଯ୍ୟନ୍ତ 10,000 ଲେଖା ପାଇଛୁ, ଆମେ ଯଦି ଭୋଟର ଆମ ନେଉଛନ୍ତି ଆମେ ଭୋଟ ଦଉଛୁ, ଆମେ ଲ୍ୟାଣ୍ଡଲେସ୍ରେ ଆମେ ଆଧାର କାର୍ଡ଼ ପାଇଲୁ, ଆମେ ରାସନ କାର୍ଡ଼ ପାଇଲୁ, ଆମେ ଭୋଟ ଦଉଛୁ, ଆମକୁ କାଇଁ ପଟ୍ଟା ଆମ ଡକ୍ୟୁମେଣ୍ଟ ଆମକୁ ଦଉନାହାନ୍ତି ଖଣ୍ଡେ ପଟ୍ଟା, ଆମ ପିଲାମାନେ ପାଠ ପଢୁଛନ୍ତି, ଗଭର୍ଣ୍ଣମେଣ୍ଟ ସହାୟତା କିଛି ପାଇଲେନି କି କେଉଁଟା କିଛି ଆପ୍ଲାଏ କରିବା ନହେଲେ ଷ୍ଟାଇପେଣ୍ଡ ପାଉନାହାନ୍ତି, ଏବେ ଆମକୁ ଫନି ତମର ଲ୍ୟାଣ୍ଡଲେସ୍ ତମ କିଛି କୌଣସି ଥର ସହାୟତା ପାଇବୁନି, ତମେ 3,000 ପାଇବା ପାଇଁ ଯୋଗ୍ୟ, 10,000 ପାଇବା ପାଇଁ ଯୋଗ୍ୟ ନା କି ଫନି ସହାୟତା କିଛି ପାଇବା ପାଇଁ ଯୋଗ୍ୟ ନୁହଁ ଯୋଗ୍ୟ ନୁହଁ ତାହେଲେ ଘର ନାହିଁ, ମୋର ଚାରିପଟେ ପାଣି, ଗହିର ଅଧକେରେ ଘର କରିଛି, ଶୀତ କାକେରେ ପାଲ ବାନ୍ଧିକିରି ମୁଁ ପଡ଼ିଛି ଝାଟି ବାଡ଼ କରିକିରି, ଫନିରେ ସବୁ ମୋର ମାଟିରେ ମିଶି ଯାଇଥିଲା, ମତେ ଆଜି ପର୍ଯ୍ୟନ୍ତ ଗାଈ ଗୋରୁ ସହ ସବୁ ଘର ମାଡ଼ି ବସେ, ଗାଈ ମାଛ ସବୁ ମରିଛନ୍ତି, ଆମର ଭୋଟ ପିଲା ଛୁଆ ଧରି ଆମେ ଭିକ୍ଷ ମାଗୁଛୁ ଦାଣ୍ଡରେ ବସୁ, ଆମକୁ ଏପଟେ ଶୁଆଇଟା କାଇଁ ମିଳୁନି, ଆମର ଗଭର୍ଣ୍ଣମେଣ୍ଟ ପାଖ ଦାବି ଆମ ପଞ୍ଚାୟତ ଭାଷାରେ ଆମକୁ ଦିଆଯାଉ, ମୁଁ ବିଭିନ୍ନତା ବେଳା ଖଜୁରିଆ କହୁଛି, ମୋର 3 ବଖରା ଘର ଭାଙ୍ଗି ଯାଇଛି, ମୁଁ ଟଙ୍କାଟେ ପଇସା ମିଳିଲାନି, କ'ଣ କହୁଛନ୍ତି ତହସିଲ, ସବୁ ଭାସି ଯାଉଛି ତହସିଲ, ଆମେ ନାହିଁ କରୁ ଆମେ ହାରିଛନ୍ ମତ୍ସ୍ୟଜୀବୀ ଜାଲ ନାହା ଡଙ୍ଗା ଘର ଦ୍ୱାର ସବୁ କ୍ଷୟକ୍ଷତି ହେଲା, ଏପର୍ଯ୍ୟନ୍ତ ଆମେ କିଛି ସହାୟତା, ଆମର ଦାବି ଆମ ସହାୟତା ଆମକୁ ଦିଆଯାଉ ନା, ଆମେ ଆମେ ଆନ୍ଦୋଳନ କରୁ, ଆପଣ ମାନେ ଆନ୍ଦୋଳନ କରିବେ, ଇଏ ଆପଣଙ୍କ ଅଧିକାରର କଥା, ଇଏ ଆପଣଙ୍କ ହକର କଥା, ଆପଣଙ୍କ ହକ ଅଧିକାର ଆପଣଙ୍କୁ ମିଳିନି, କୁହନ୍ତୁ କୁହନ୍ତୁ, ମାନନୀୟ ତହସିଲଦାର, ମାନନୀୟ ଶ୍ରୀଯୁକ୍ତ ତହସିଲଦାର ବ୍ରହ୍ମଗିରି ବ୍ରହ୍ମଗିରି ଜିଲ୍ଲାପାଳ ପୁରୀ ମହୋଦୟ ସମୀପେଶୁ କ୍ଷତିପୂରଣ ଫନି ବାତ୍ୟାର ଏଇଟା ଆପଣ ଆପ୍ଲିକେସନ ଲେଖିଛନ୍ତି ଆଜ୍ଞା, ହଁ କିନ୍ତୁ କ'ଣ ଡିମାଣ୍ଡ କରୁଛନ୍ତି, ଆପଣଙ୍କୁ କ୍ଷତି ମିଳିନି ଏପର୍ଯ୍ୟନ୍ତ ଆଜ୍ଞା ମିଳିବା କଥା ଆଜ୍ଞା ମିଳିନି, ଯଦି ଯଦି ମିଳୁନି ଆପଣଙ୍କୁ ଧୋକା ଦେଉଛନ୍ତି, ଆପଣ ମାନେ କ'ଣ କରିବେ ଏବେ, ଆପଣ ମାନେ କ'ଣ କରିବେ, କ'ଣ କରିବେ ଏବେ, କ'ଣ କରିବେ ଏବେ, ହାରିବୁ ନାହିଁ ମରିଯିବୁ କିନ୍ତୁ ରାସ୍ତା ରୋକ କର ଆନ୍ଦୋଳନ କର। ସାର୍ ନମସ୍କାର ସମସ୍ତଙ୍କୁ, ଆକ୍ଚୁଆଲି ଫନି ହେଲା ଠାରୁ ମାନେ ବ୍ରହ୍ମଗିରିର ବହୁତ ଗାଁମାନେ ବହୁତ ଲୋକମାନେ ସହାୟତା ପାଇବାରୁ ବଞ୍ଚିତ ଅଛନ୍ତି। ଗୋଟେ ଉଦାହରଣ ମୁଁ ଦେବି, ପାରିକୁଳ ଡିମିଶଣା ଗ୍ରାମ ପଞ୍ଚାୟତର ପାରିକୁଳ ଗାଁର ମାନେ ସହଦେବ ଜେନା, ତାର 3 ବଖରା ଘର ଭାଙ୍ଗିଯାଇଛି, ସିଏ କିନ୍ତୁ ଏପର୍ଯ୍ୟନ୍ତ କିଛି ତାର ସହାୟତା ପାଇଲେନି, ଲିଷ୍ଟରେ ନାଁ ବି ନାହିଁ। ଗୋଟେ ବିଦୁଲତା ବେହେରା ଖଜୁରିଆ, ତାର 3 ବଖରା ଘର ଭାଙ୍ଗିଯାଇଛି, ତାର ସ୍ୱାମୀ ମରିଗଲା, ଭିନ୍ନକ୍ଷମ ଥିଲା, ବାଲେଶ୍ୱର ମରିଗଲା, କିନ୍ତୁ ତାର ମଧ୍ୟ ସହାୟତା ପାଇପାରିଲା ନାହିଁ। ବାଲିପୋଖରୀ ଡିମିଶନ କାହିଁକି ପାଉନାହାନ୍ତି, ଅସୁବିଧା କ'ଣ, ଅସୁବିଧା ହେଉଛି ଲିଷ୍ଟରେ ଲେଖିକି ନେଇଯାଉଛନ୍ତି, ଫଟୋ ଉଠାଉଛନ୍ତି, ଲିଷ୍ଟରେ ନାଁ ରଖୁନା, ଇଏ ସବୁ ଏମିତି କରୁଛି, ଇଏ କ'ଣ ସାର, ଆମର ଯୋଉ ଆର୍ଆଇ ମେନ୍ ହେଉଛି ଆର୍ଆଇ ସାର, ପଇସା ପଇସା ବ୍ରହ୍ମଗିରି ସବୁ ଆର୍ଆଇ ମାନେ ଟୋଟାଲ ତହସିଲର ଚଏସ ଚେଞ୍ଜ ହବାର ଅଛି, ବାବୁରାଜ ଟୋଟାଲ ସବୁ ତକ ଖାଉଛୁ, ରବର ବାଲ୍ଟିରେ ପାଣି ଆଣିକିରି ଖାଉଛୁ, ଭାତ ଭାତ ଯୋଡ଼େ କରେଇ ଦିଅରେ ରାନ୍ଧିକିରି ଖାଉଛୁ, ଆମ ସ୍ୱାମୀ ଖାଟି ପାରୁନି, ପର ଦିଅର ବିଲ ରହିକିରି, ଆରେ ତହସିଲ ସମସ୍ତେ ମିଶିକିରି ତହସିଲଦାର ସମସ୍ତେ, ଆମ ଘର ହଉଛି ପାଣ୍ଡା ପୋଖରୀ, 85 ପରିବାର ଏପର୍ଯ୍ୟନ୍ତ ଆମେ ଜରି ପଲିଥିନ ଖଣ୍ଡେ ପାଉନୁ, ଜରି ବି ମିଳିନି, କୋଡ଼ିଏ ବର୍ଷ ଏ ଯୋଉ ସରକାର ଏକାଙ୍କି 20 ବର୍ଷ ସରକାର ଚଲେଇଲା ଓଡ଼ିଶା ରାଜ୍ୟରେ, ଇଏ ଗୋଟେ ମନମୁଖୀ ଶାସନ ଚଲେଇଛନ୍ତି, ଯେ ପ୍ରକୃତ ଗରିବ ଲୋକ ଯେ ପ୍ରକୃତ ହିତାଧିକାରୀ ପାଇବାର ଯୋଗ୍ୟ ଅଛନ୍ତି, ଆମ ନଜରରେ ଯେଉଁମାନେ ଘର ଭାଙ୍ଗି ପଲିଥିନ ତଳେ ସେମାନେ ଏବେ ବି ବସବାସ କରୁଛନ୍ତି, ଆପଣ ଦେଖିଲେ ଆଖିରେ ଲୁହ ରହିବନି ଯେଉଁ ଅବସ୍ଥାରେ ସେମାନେ ଜୀବନଯାପନ କରୁଛନ୍ତି, କିନ୍ତୁ କେହି କାହିଁ ଶୁଣୁନାହାନ୍ତି, କାହିଁ ଶୁଣିବେ, ଆମେ ଲ୍ୟାଣ୍ଡ ଲେସ୍ ବୋଲି ସମସ୍ତେ ଆମ କିନ୍ତୁ ଭୂମି ନକୁଟ ମିଳିବା କଥା, ଆମ କୁକୁର ମାଙ୍କଡ଼ କରୁଛନ୍ତି, ଆଜ୍ଞା ଭୂମି ହୀନ ବୋଲି ଆମକୁ ଧୋକା ମାରିବା, ଆମକୁ ପୁରା କୁକୁର ମାଙ୍କଡ଼ କରୁଛନ୍ତି, ଯୋଡି ଆମେ ଯାଉଛୁ ଆମ କୁକୁର ମାଙ୍କଡ଼, 60 ଗୋଟେ ପିଲା ପାଠ ପଢିବା ପାଇଁ ବନସ୍ପିତା ବେହେରା ଖଜୁରିଆ, ତାର ଜମି ନାହିଁ କିନ୍ତୁ କାସାଠୁ ଦିଆଯାଉ ନାହିଁ, ମୋ ଘର ହଉଛି ଗୋରୁଆଳ, ଯେ ଫନିରେ ବର୍ତ୍ତମାନ 6 ନଡ଼ିଆ ଗଛ ପଡିକି ମୋ ଘରେ ମୋ ସ୍ତ୍ରୀ ଯୌତୁକ ଜିନିଷ ଖଟ ଗଡରେଜ ଯାହା ଆଣିଦେଲା ଲୁଗାପଟା କିଛି ପିନ୍ଧିବାକୁ ନାହିଁ, ବର୍ତ୍ତମାନ ସବୁ ଯାକ ମାଟିରେ ମିଶି ଯାଇଛି, ବର୍ତ୍ତମାନ 2 ବର୍ଷ ତଳେ ବର୍ତ୍ତମାନ ପାଲ ପକେଇକି ଅଛୁ, ଆପଣମାନେ ଯଦି ଯାଇକିରି ମୋ ଘରେ ଦେଖିବେ କେଉଁ ଅବସ୍ଥାରେ ବି ଆମେ ମୋ ଭୁଆଶୁଣୀ ଝିଅକୁ ଧରିକିରି ବର୍ତ୍ତମାନ ମୁଁ ସେଠି ଅଛୁ, 6 ଫ୍ୟାମିଲି ମୋ ମାଆ ବୁଢ଼ୀକି ଧରିକି, ବର୍ତ୍ତମାନ ଆପଣଙ୍କ ଆଖିରେ ବି ଲୁହ ରହିବନି ଯେଉଁଭଳି ଅବସ୍ଥାରେ ପାଲ ପକେଇ କେହି ଶୁଣୁନାହାନ୍ତି, ବର୍ତ୍ତମାନ ଆରେଇ ପାଖକୁ ଗଲା ଗୁଣି ଆରେଇ କହିବା କଥା, ଆପଣ ହେଉଛନ୍ତି ପ୍ରକୃତ କ୍ଷତି,
କ୍ଷତିକାରକ ଯେ ମୋତେ ଇନକ୍ୱାରି ବେଳେ ମୋତେ ତମ ଗାଁକୁ ପଠିଆ ହେଇନଥିଲା, ମୋତେ ଅନ୍ୟ ଆଡ଼େ ପଠିଆ ହେଲା, ବର୍ତ୍ତମାନ ସେଇଟା କେମିତି କଟିଲା କ'ଣ ହେଲା ସେ କଥାଟା ଆପଣଙ୍କୁ ବି ଲାଞ୍ଚ ମାଗୁଛନ୍ତି? ନାଇଁ ଲାଞ୍ଚ ଆରେ ମାଗି ନାହିଁ, ବର୍ତ୍ତମାନ କାମ ହଉନି, ଆପଣଙ୍କ କାମ ହଉନି ନା, ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି ଆପଣ ଯଦି ମୋ ଘରକୁ ଯିବେ ପ୍ରକୃତ ପାଲ ପକେଇ ଆମେ ଯୋଉ ଅବସ୍ଥାରେ ଅଛୁ ଆପଣ ନିଜେ ଦେଖିଲେ, ଆପଣ ଲୋହ ବହିବ ବି ଆପଣ ଦେଖିଲେ କହିବେ ଆକୁ ତୁରନ୍ତ ଘର ଦିଆଯାଉ, ତୁରନ୍ତ 95,000 ଟଙ୍କା ଦିଆଯାଉ, ପ୍ରକୃତ 95,000 ବର୍ତ୍ତମାନ ତହସିଲଦାର ପାଖକୁ ଆସିଲା କୁ ବର୍ତ୍ତମାନ ତହସିଲଦାର ଦେଖିଲା ବେଳକୁ ଚାଇ ପଡ଼ିଛି, ତହସିଲଦାର ନାହାନ୍ତି, ଏମିତି ହେଇକି ଆରଇ ପାଖକୁ, ଆରଇ କହୁଛି ମୋ ହାତରେ ନାହିଁ, ଏମିତି ବିଭିନ୍ନ ପ୍ରକାର କହୁଛି, ତହସିଲ ପାଖକୁ ଯାଅ, ତହସିଲ ଯଦି ପ୍ରେସର କରିବ ମୁଁ ଆପଣଙ୍କର କିନ୍ତୁ ହକ କ୍ଷତିକାରକ ମୁଁ ସେଇଟା କରିକି ଛାଡ଼ିବି, ମୋତେ ଯଦି ଉପରୁ ପ୍ରେସର ପଡ଼ିବ ମୁଁ କରିକି ଛାଡ଼ିବି, ଏବେ ଆରଇ ପାଖକୁ ଦୌଡ଼ ପ୍ରେସର ମାନେ ସେ ତ ଅଛନ୍ତି ଆପଣଙ୍କ କାମ କରିବା ପାଇଁ, ସେ ପୁରା କହନ୍ତି ଉପରୁ ଯଦି ପ୍ରେସର ପଡ଼ିବ ସେଇ ତହସିଲଦାର ଯଦି ପ୍ରେସର ପକେଇବେ ଆମେ ଜିଲ୍ଲାପାଳ କହିବେ ଉପରୁ ଜିଲ୍ଲାପାଳଙ୍କ ଉପରେ ଏମିତି ଚାଲିବ ଅବସ୍ଥାରେ ବର୍ତ୍ତମାନ ଅଛ, ମାନେ ଆମେ ଯୋଉଭଳିଆ ପାଲ ପକେଇ ପାଲ ପକେଇ ଦେଖନ୍ତୁ, ଆମେ କଲେକ୍ଟରଙ୍କୁ ତହସିଲଦାରଙ୍କୁ ଆରଆଇଙ୍କୁ ବି ଲେଟର ଦେବା ପରେ ବି କିଛି ଶୁଣୁନାହାନ୍ତି, ବ୍ଲକ ହୋଇଛି ଆକାଉଣ୍ଟ କହିବା ପରେ ବାରମ୍ବାର ଥର କିଛି ଶୁଣୁନାହାନ୍ତି, ଖାଲି ଲାଞ୍ଚ ମାଗୁଛନ୍ତି 15,000 ନେଇକି ପଣସୋଦା ଆରଆଇ ରବି ଆରଆଇ ରବି ବାରିକ ଅଧିକ ଲାଞ୍ଚ ଖାଇଛନ୍ତି ପଣସୋଦା ଆରଆଇ ଆଉ ପିରିଜିପୁର ଆରଆଇ, କଣ ତାଙ୍କ ନାଁ କଣ ପିରିଜିପୁର ଆରଆଇଙ୍କ ନାଁ ଜାଣିନି ହେଲେ ପଣସୋଦା ଆରଆଇ କାର୍ଡ ପଇସା ନେଇଛନ୍ତି ମାନେ ଘର ପାଇଁ, ଆଜ୍ଞା ଆଜ୍ଞା, ଆପଣ ଡାଇରେକ୍ଟ କ୍ୟାସ୍ ଦେଇଛନ୍ତି, କିଏ ପଇସା ଦେଇଛନ୍ତି ଆପଣ? 20,000 ମାଗୁଥିଲେ, 15,000 ଦେବାରେ ଆପଣ କ୍ୟାସ୍ ଦେଇଛନ୍ତି? ଲାଞ୍ଚ ମାଗୁଛନ୍ତି, ଲାଞ୍ଚ ମାଗୁଛନ୍ତି ଘର ପାଇଁ ମନ୍ତ୍ରୀ ପ୍ରତାପ ଜେନା, ସରକାରୀ ବାବୁ ମାନେ କଣ କରୁଛନ୍ତି ଶୁଣନ୍ତୁ, କିଏ କିଏ ପଇସା ଦେଇଛନ୍ତି? 15,000 ପାଇଁ ବି ପଇସା ମାଗୁଛନ୍ତି, କେତେ ପଇସା? 10,000 ସରକାରୀ ଅନୁଦାନ କିଛି ମିଳିଲା ନାହିଁ, ବାପାଙ୍କ ଅମଳ ଠାରୁ ଧରି ମୋ ଅମଳ ପର୍ଯ୍ୟନ୍ତ, ଏବଂ ମୁଁ ଯୋଉ ସ୍ତରରେ ଅଛି ମୋରି ଭଳି ମୋ ଗ୍ରାମର ଆହୁରି 50 ହିତାଧିକାରୀ ବାଦ ପଡିଛନ୍ତି, ତାଙ୍କୁ ବି ମିଳୁନି, ତେଣୁ ସେମାନେ ମୋରି ଭଳି ଗରିବ ଲୋକ ସେ କୋଉଠୁ ପଇସା ଦେବେ? ଘର ପାଇବେ 95,000 ପାଇବେ। ଓକେ ଓକେ, ଆଉ ଟିକେ ରିଆକ୍ସନ ହବା, ଆଉ ଟିକେ ରିଆକ୍ସନ ହବା ଦୀପକ, ଆଉ ଟିକେ ରିଆକ୍ସନ ହବା, ଆଉ ଟିକେ ରିଆକ୍ସନ ହବା, ଏଇଠି ଅଛନ୍ତି ଏଇଠି କିଛି ମହିଳା ଅଛନ୍ତି, ତାଙ୍କ ରିଆକ୍ସନ ବି ନବା, କଣ ଅସୁବିଧା ହେଇଛି ଆପଣମାନଙ୍କର? ଘର ଭାଙ୍ଗି ଯାଇଛି, ଆମକୁ କୌଣସି ସହାୟତା ମିଳୁନି। କୋଉ ଗାଁ କୋଉ ଗାଁ? ଆମର କାଠୁଆଡ଼ିରେ। କେତେ ବଖରା ଘର ଭାଙ୍ଗିଛି? ଆମର ଦୀପଖରା ଘର ଭାଙ୍ଗି ଯାଇଛି। ଆପଣ ଘରେ ଆଉ କିଏ କିଏ ଅଛନ୍ତି? ନାଇଁ, ଆମ ପରଘର ଅଛୁ, ଆମ ଘରେ ଆଉ ଯିଏ ଅଛନ୍ତି କେହି ନାହାନ୍ତି। ଛୋଟ ପିଲା ଅଛନ୍ତି? ଛୋଟ ପିଲା ଅଛନ୍ତି। ହଇରାଣ ହଉଛନ୍ତି? ଭାରି ହଇରାଣ ହଉଛନ୍ତି, ବର୍ଷା ଶୀତରେ ସବୁଥର ହଇରାଣ। ପଇସା ମାଗୁଛନ୍ତି ଆପଣଙ୍କୁ? ପଇସା ମାଗୁଛନ୍ତି, ନଦେ କହନ୍ତି କରୁନାହାନ୍ତି, ତହସିଲ ମାଗୁଛନ୍ତି ପଇସା। କେତେ ପଇସା? ଆମେ ଜାନୁଆରୀ 1 ତାରିଖ ରାସ୍ତାରୁ ତହସିଲ ଆସିଲେ, ଲାଜର ସାର ଆମକୁ କହିଲେ ଯେ ମୁଁ ତମ କଥା ବୁଝିପାରିବିନି, ଦୁଆର ପକେଇଦେଲେ, ଆମେ ଟେବୁଲ ବାଡ଼େଇଲେ ସେ ଆମ କଥା ବୁଝିପାରିବେ? ଓକେ, ଟେବୁଲ ବାଡ଼େଇଲେ ବି ଶୁଣୁନାହାନ୍ତି, କେହି ଶୁଣୁନାହାନ୍ତି, କୁହନ୍ତୁ। ମୋର ଘର ଦୁଇ ବଖରା ଭାଙ୍ଗି ଯାଇଛି ଫନିରେ, ମୁଁ ଯେହେତୁ ତହସିଲଦାର କଲେକ୍ଟର ଅଫିସ 100 ଯିବା ପରେ ତହସିଲଦାର କହିଲେ ଏମିତି ଅନେକ କାଗଜ ଫୋପଡ଼ା ହେଇଛି। ଓକେ ଓକେ, ଆଗ ମୋର 4 ବଖରା ଘର ଭାଙ୍ଗିଛି, ସବୁ ଭାଙ୍ଗି ଯାଇଛି, କିଛି ପଇସା ଦେଉନାହାନ୍ତି, ଇଏ ଆପଣ ଦେଖନ୍ତୁ। ମୋର କାଣ୍ଡ ବଧା, ମୋତେ ପଇସା ମିଳିବାର ନାହିଁ। କିଏ ପଇସା ମାଗୁଛନ୍ତି? ପଇସା କିଏ ମାଗୁନାହାନ୍ତି, କହନ୍ତୁ ତୋର ସିରିଆଲ ନାହିଁ, 3 ବଖରା ଘର ଭାଙ୍ଗି ଯାଇଛି, ତାପରେ ଭତ୍ତା ମିଳିବାର ନାହିଁ କି କିଛି ମିଳୁନି? ସାର୍ ନମସ୍କାର, ମୋର 2 ପାଖ ହେଲାଣି ଫନିରେ ଘର 2 ବଖରା ଭାଙ୍ଗି ଯାଇଛି, ସେ ପାଲ ଖଣ୍ଡେ ବି ବାଣ୍ଟୁଥିଲେ, ମୋର ଛୋଟ ପୁଅ ଯାଇ ଲାଇନରେ ରହି ସନ୍ଧ୍ୟାବେଳ ଯାଏ ରହିଲା ପଛେ ପାଲ ଖଣ୍ଡେ ଦେଲେନି। ଓକେ, ପାଲ ଖଣ୍ଡେ ମିଳିଲେନି, ଆପଣ ଶୁଣୁଥିଲେ ଇଏ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ଆଉ ବିଭିନ୍ନ ବ୍ଲକର ଯେଉଁ ମା ମାନେ, ମହିଳାମାନେ ଏବଂ ବୃଦ୍ଧମାନେ କହୁଛନ୍ତି, ଏଠି 70 ଭିନ୍ନକ୍ଷମ ବି ଅଛନ୍ତି ଯାହାମାନଙ୍କ ଗୋଡ଼ ଖରାପ, ବାରମ୍ବାର ଆସୁଛନ୍ତି ତହସିଲ ଅଫିସକୁ, ଆଉ ଆରଆଇ ତହସିଲଦାର ତାଙ୍କୁ ଲାଞ୍ଚ ମାଗୁଛନ୍ତି, ଏଠି ଜବାବ ମାଗୁଛନ୍ତି ବ୍ରହ୍ମଗିରିବାସୀ ଯେ ଆମକୁ ପକ୍କା ଘର ଖଣ୍ଡେ କେବେ ମିଳିବ? 2019 ଗଲାଣି, 2022 ସୁଦ୍ଧା ଦେଇପାରିବେ ତ? ବନ୍ୟା ବାତ୍ୟାକୁ ନାହିଁ ଡର ମୁଣ୍ଡ ଉପରେ ପକ୍କା ଘରର ଆମେ ରିଆଲିଟି ଦେଖେଇଲୁ। ଇଏ ଲୋକମାନେ, ଇଏ କୌଣସି ରାଜନୈତିକ ଦଳର ନୁହଁ, ଏମାନେ ହେଉଛନ୍ତି ବ୍ରହ୍ମଗିରିବାସୀ, ଏମାନେ କହୁଛନ୍ତି ଆମକୁ ଟଙ୍କା ମିଳିନି। ଏବେ ଆପଣ କ'ଣ କରିବେ? ଆପଣଙ୍କ ଅଧିକାରକୁ ଛଣାଇ ଦିଆଯାଇଛି, ଆପଣଙ୍କ ହକ୍ ମିଳିନି, କ'ଣ କରିବେ? ଘର 95,000 ଇଏ କହୁଛନ୍ତି ଆନ୍ଦୋଳନ କରିବେ ସରକାର, ଇଏ ଜବାବ ମାଗୁଛି ଓଡ଼ିଶା, ଇଏ ଜବାବ ମାଗୁଛି ଓଡ଼ିଶାର। ପ୍ରଥମ ଏପିସୋଡ ଥିଲା ବ୍ରହ୍ମଗିରିରୁ, ଏ ପ୍ରଶ୍ନର ଉତ୍ତର ରଖନ୍ତୁ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରତାପ ଜେନା, ଆପଣ ଉତ୍ତର ରଖନ୍ତୁ, ଏ ମା ମାନେ, ଏ ଭଉଣୀ ମାନେ ଯେଉଁ ପ୍ରଶ୍ନ କରୁଛନ୍ତି ମୁଣ୍ଡ ଉପରେ ପକ୍କା ଘର ନାହିଁ, ଫାଇଲିନ ଗଲା, ଫନି ଗଲା, ସହାୟତା ପାଇଲେନି, ଏବେ ଯଦି ସାହସ ଅଛି ତାହେଲେ ଉତ୍ତର ରଖନ୍ତୁ।
ये थिला ब्रह्मगिरी रु जवाब मागुची ओडिसा रा प्रथम एपिसोड आमे पहुंचिबु लोकंक पाखरे तांका समस्या कथा आनिबु आ प्रतिश्रुति प्रतारणा केमिति पालटिची ताकु भी राज्यवासीक सामना को आनिबु कारण अर्गस हेउची विकास सीढ़ीर शेष सोपान रे थिबा शेष पहाचरे थिबा साधारण लोकर चैनल आउ तांकर स्वर हेउची अर्गस जवाब मागुची ओडिसा रा प्रथम एपिसोड को एट रखुची नमस्कार।